नमस्कार बड़ वितर्क को स्वागत करुच्ची मु राजेश सामंतराय। दर्शक बंधु आपण माने समस्त जानिछंती जे राजधानी होउछि बा भुवनेश्वर होउछि आम राज्यर सबुठ बड़ मुकुट एवं एही मुकुट को जेतेबेले सुरक्षित रखिबा को हेबो सेतेबेले आमर पुलिस व्यवस्था को सुदृढ़ करिबा को हेबो। कारण भुवनेश्वर रे जदि टिकिए कोनसी भी स्थान रे विशृंखला देखा दउछि किंबा आईन श्रृंखला परिस्थिति देखा दउछि सीधा सळक प्रश्न जाउछि यार पुलिस कमिश्नर डीसीपी ता सहित जो माने राज्य पुलिस रो मुखिया अछन्ति सेमानक उपरे कहीं एटी मुख्यमंत्री रोचान राज्यपाल रोचान मंत्री रोचान सचिव रोचान विधायक रोचान मंत्री रोचान सहित बहुत बड़ बड़ विशिष्ट व्यक्ति रोचान धन जीवन सुरक्षा देवा पुलिस प्राथमिक कार्य किंतु एबे देखा दौची जे राजधानी बढ़ुची बढ़ निश्चय कारण सब गोटे सहरांचल बढ़ी थाए और सहरांचल रोकवा समस्या बढ़े किंतु ये सहरांचल सब बड़ समस्या हूँ यार सुरक्षा धन जीवन आपण सहर मझी देखंतु बा सहर उपकंठ देखंतु जे कोनसी स्थान आपण को जिबे केउठ ना केउठी आपण असुरक्षित मन करिवे एकता आमे कहनु दिनकु दिन राजधानी रे हेउथिबा गोटिए परे गोटिए हिंसाकांड अपराध हत्या घटना एकथा कहुची आमे दीर्घ दिन परे पूणी से समान टॉपिक को फेरिचु एवं ना देचु अशांत राजधानी एटा एथिपई नुहे जे केवल गोटिए खबर को आमे विश्लेषण करबा को किबा गोटिए खबर को आमे फोकस करके आलोचना करिवो किंतु कोन पई आमे आज अशांत राजधानी बोली गोटे डिस्कशन रखिचु जेउतरे बड़ बड़ अतिथि भाग नेउछंती एवं आमे आलोचना करिबा जे राजधानी रो सुरक्षा वास्तव में भुशुड़ी पड़ी ना यहाँ जोगाई दिजा मानव संबल अभाव रही ना क्योंकि समस्या रही से संपर्क में आम अधिक आलोचना करवा कि पूर्व देखने यह रिपोर्ट अशांत राजधानी गुलीमाड़ छुरामाड़ लुटपाटे थरुची राजधानी भुवनेश्वर स्मार्ट सिटी स्वप्न केबे पूरण हेबो ताहा कहा को जणा नथिबा बेले भुवनेश्वर किंतु क्राइम सिटी पलटि जाइछि ना घरे ना बजारे केउठी भी सुरक्षित नाहंती राजधानीवासी ओ राजधानी को आसुथिबा व्यक्ति सोमवार राति प्राय 11टा रे लिंगराज थाना सामंतपुर अंचल रे गुलीकांड घटिछि। गुलीमाड़ शिकार होती देवी दुर्गा ज्वेलर्स मालिक और तांको मैनेजर राजेन्द्र साहू प्रशांत बाम गोड़ में दुईट गुड़ बाजि बेले राजेन्द्र डाहाण गोड़ में गोटे गुड़ बाजि से दुकान बाहर समय हठात दुईट बैक चारिज दुर्वृत्त सेठे पहुंच आखिबुजा गुलीमाड़ कर मो बैग को दे दिली सी आउट ऑफ लेडा थला दौड़ दौड़ी होला पर ता गोड़े गोड़ी बेजी से कोनर को गोड़े टी बुल्डा को सही जाई छे बसे केते जणा आस्थिले को पुटु आस्थिले से 3 जणा आस्थिले सांत्रापुर पुटा आइले पुरी को एकडे एनएच रे पळेले को तरह आस्थिले को गाड़ी आस्थिले पल्सर गाड़ी आसे केतरा बंधु बंधु केते जणा जतले बंधु को मु गोटे देखि छे आउ के कार कोन हि छे आगे 2 जणा एंजड अछन का देरे कोटी गोड़ी बेजी सेल्समैन गोड़े रे गोड़ी अछ बाहर दुख दे कि बाहर खाली अतिथ्य सकाशे जिनस पत्र सटिंग फटिंग करते जन आउथे आइक बैक बाइक दे तीन टाइम खंडे हम जानिए से टाइम रे आ तो हम माने दुकान तो केते दूर पूरा सामना रे हां पाखा गाड़ी अपन चले न थे स्टार्ट कर न थे से कोन छे आ कोन नै छन अपन हमर से बैग थिला स्टाफ मान को किछ थिला से तेरे चुना गाना थिला कारीगर को कोन थब हम जाई तो तबे अनुमान को केते को सुना थियो हम कॉल करिन कारीगर को पछले रहा किछि दिन पूर्वे जाळरे दुईटी ज्वेलर्स दुकान लूट करथिले सही परे खंडगिरी थाना डेल्टा छक ज्वेलरी दुकान और मालिकों को लूट करथिले गतमास जाळा बजार कबीराज सुबुधी नामक जणे गहणा व्यवसायी सागरिका ज्वेलरी दिन द्विपहर गुड़ फुटाई लुट होता यार मसे पर स्वाति ज्वेलरी मालिक लोकनाथ एवं तांको बापा दुकान बंद कर घर को फेरुवा बेले 8 राउंड गुड़माड़ा सहीपरि भुवनेश्वर खंडगिरी थाना अधीनस्थ डेल्टा छकरे थिबा लक्ष्मीनारायण ज्वेलर्स रे दुई दुई थर लुट्र शिकार होइथिले बि पुलिस ए जाय काहाकु गिरफ करि पारि नाही। पुलिस कहिछि ए सबु मामलार तदंत चलिछि स्थानीय किछि लुटेरा एथिरे संप्रुक्त अछन्ति एही ग्यांग मिलिमिसि लुटपाट करुछन्ति
ସେ ଦୋକାନ ସେଗୁଡ଼ାକ ଟାର୍ଗେଟ୍ କରୁଛନ୍ତି ଯେଉଁମାନଙ୍କର ଛୋଟ ଛୋଟ ଦୋକାନ ଅର୍ଣ୍ଣମେଣ୍ଟସ୍ ଦୋକାନ ଅଛି ଯାହାର ରଖିବାର ସୁବିଧା ନାହିଁ ଦୋକାନରେ କିମ୍ବା ସିକ୍ୟୁରିଟିର ପ୍ରୋଭିଜନ୍ ନାହିଁ ସେଇ ଦୋକାନଗୁଡ଼ାକ ସେମାନେ ଟାର୍ଗେଟ୍ କରୁଛନ୍ତି ତ ଛୋଟ ଛୋଟ ଦୋକାନକୁ କରୁଛନ୍ତି ତ ଆମେ ନିଶ୍ଚିତ ଭାବରେ ଆମେ ସେଇ ଦୋକାନର ଗୋଟେ ଲିଷ୍ଟ ଆଉଟ୍ କରିବୁ ବିଭିନ୍ନ ଥାନା ଅଞ୍ଚଳରେ କେତେ ଛୋଟ ଦୋକାନ ଅଛି ଯାହାର ୱିଦାଉଟ୍ ସିକ୍ୟୁରିଟି ୱିଦାଉଟ୍ ମାନେ ରଖିବାର ସୁବିଧା ନାହିଁ ସେସବୁ ଦୋକାନକୁ ଆସର୍ଟେନ୍ କରିକି ଆମେ ଗୋଟେ ଆଇଡେଣ୍ଟିଫାଇ କରୁଛୁ ସେଇ ଅନୁସାରେ ଆମେ ତାଙ୍କ ମାନେ ଚେଞ୍ଜ କରିବୁ ଆମେ PCR ଲୋକେସନ୍ ଦେଖିକି ଆମେ ତାକୁ କେବଳ ସେତିକି ନୁହେଁ ରାଜଧାନୀ ଭିତରେ ଏମିତି ଅନେକ ମାମଲା ରହିଛି ଯେଉଁଠି ପୋଲିସର ତଦନ୍ତ ଫେଲ୍ ମାରିଛି କିନ୍ତୁ ହାତଗଣତି କେତୋଟି କେସ୍ରେ ଅପରାଧୀଙ୍କୁ ଗିରଫ କରି ବାହାବା ନେବାରେ ବ୍ୟସ୍ତ କମିଶନରେଟ୍ ପୋଲିସ ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପୃଥ୍ୱୀରାଜଙ୍କ ସହ ରାଜେଶ ସାମନ୍ତରାୟ ଜି ମିଡିଆ ଦୁଇ ମାସରେ 5 ଗହଣା ଦୋକାନରୁ ଲୁଟ୍ ଏବଂ ସମସ୍ତଙ୍କ ମାଲିକଙ୍କୁ ଗୁଳିମାଡ଼ ତା ସହିତ ଗତକାଲି ସିଆର୍ପି ଛକରେ ଜଣେ ଯାତ୍ରୀ ଯେତେବେଳେ ଭୁବନେଶ୍ୱରର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଓହ୍ଲାଇଥିଲେ ସେତେବେଳେ ଅଟୋ ପାଇଁ ଅପେକ୍ଷା କରିଥିବା ବେଳେ ଗୋଟିଏ ବାଇକ୍ରେ 3 ଆସିଲେ ଲୁଟ୍ପାଟ୍ କଲେ ଲୁଟ୍ପାଟ୍କୁ ବିରୋଧ କରିବାରୁ ତାଙ୍କୁ ଛୁରାମାଡ଼ କଲେ ଛୁରାମାଡ଼ରେ ଯାତ୍ରୀ ଜଣକ ବର୍ତ୍ତମାନ ଗୁରୁତର ଆହତ ହୋଇଛନ୍ତି ଏଭଳି ଗୋଟିଏ ପରେ ଗୋଟିଏ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି ଏବଂ ଏହା କେତେବେଳେ ଘଟୁଛି ନା ଜୁଏଲାରୀ ଲୁଟ୍ ଘଟଣା 10:30 ଠିକ୍ ଜାଁଳାରେ ମଧ୍ୟ ସମାନ 2 ଘଟଣା ଘଟିଛି ଗୋଟିଏ ହେଉଛି ଦିନ 2 ପରେ ଏବଂ ଆଉ ଗୋଟିଏ ହେଉଛି 9:00 ଏମିତି ଆଉ ଏକ ଘଟଣା ଘଟିଛି ଡେଲ୍ଟା ଛକରେ ଯେଉଁଠି ଜୁଏଲାରୀ ଦୋକାନରୁ ପ୍ରାୟ 1.5 କୋଟି ଟଙ୍କାର ସୁନାଗହଣା ଲୁଟ୍ ହୋଇଛି ଏମିତି ଯଦି ପୁରା କ୍ରାଇମ୍ ସିନାରିଓ ଉପରେ ଆମେ ନଜର ପକାଇବା କେଉଁଠି ନା କେଉଁଠି ଆମେ ଭୁବନେଶ୍ୱରର ସୁରକ୍ଷା ବ୍ୟବସ୍ଥା ବହୁତ କେବଳ VIPଙ୍କୁ ଦେବାରେ ସୀମିତ ରହିଯାଉଛି ବୋଲି ଆମେ କେଉଁଠି ନା କେଉଁଠି ଅନୁଭବ କରୁଛୁ ବାସ୍ତବରେ ପୋଲିସ ପାଇଁ ମଧ୍ୟ ୱାର୍କଲୋଡ୍ ଅଧିକ ରହୁଛି କାରଣ କମିଶନରେଟ୍ ଏରିଆରେ ଯେତିକି ମ୍ୟାନ୍ ପାୱାର ରହିବା କଥା ସେତିକି ମ୍ୟାନ୍ ପାୱାର ନାହିଁ ଯାହାଫଳରେ ଗୋଟିଏ ପୋଲିସ ଅଫିସର ଦୈନିକ 14-16 ଖଟୁଛି ଅର୍ଥାତ୍ କେଉଁଠି ନା କେଉଁଠି ତାପରେ ମାନସିକ ଚାପ ଶାରୀରିକ ଚାପ ଏବଂ ତା ସହିତ କର୍ତ୍ତବ୍ୟ କରିବାର ଦାୟିତ୍ୱ ଯେତେବେଳେ ରହୁଛି ଓଭରଲୋଡେଡ଼୍ ହୋଇଯାଉଛି ଏସବୁ ଭିତରେ କିନ୍ତୁ ପୋଲିସକୁ ସବୁବେଳେ ସମସ୍ତେ ସୁରକ୍ଷା ମାଗିଥାନ୍ତି ଏବଂ ପୋଲିସର କ'ଣ ସମସ୍ୟା ରହିଛି ବୋଧେ ତାହା କାହାକୁ ଦେଖାଯାଏନି ଏହାପରେ କିନ୍ତୁ ସମସ୍ତଙ୍କୁ ସୁରକ୍ଷା ଦେବା ଦାୟିତ୍ୱ ପୋଲିସର ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି 3 ଅତିଥି ପ୍ରଥମେ ଶ୍ରୀଯୁକ୍ତ ଯୁଗଳ କିଶୋର ଦାସ ପୂର୍ବତନ ପୋଲିସ ଅଧିକାରୀ ସେ କମିଶନରେଟ୍ ଏରିଆରେ କାମ କରିଛନ୍ତି ତା ସହିତ ରିଟାୟାର୍ଡ଼ କରିଛନ୍ତି ବରିଷ୍ଠ ଆମେ ଆଡ଼ିସନାଲ୍ SP ଭାବେ ତେଣୁ ଆମେ ତାଙ୍କୁ ଏଇଥିପାଇଁ ଡକେଇଛୁ କାରଣ ଭୁବନେଶ୍ୱରର ଇଲାକା ଏବଂ ଭୁବନେଶ୍ୱରର ଅପରାଧ ନିୟନ୍ତ୍ରଣ ଉପରେ ତାଙ୍କର ଅନେକ ଦକ୍ଷତା ରହିଛି ସେହିଭଳି ଆମ ସହିତ ଅଛନ୍ତି ବରିଷ୍ଠ IGP ହାଇକୋର୍ଟର ବିଭୂତି ଭୂଷଣ ଚୌଧୁରୀ ଖୁବ୍ ଶୀଘ୍ର ଆମ ସହିତ ଯୋଡ଼ି ହେବେ ଏବଂ ସାର୍ ଯୋଡ଼ି ହେଇଗଲେଣି ମଧ୍ୟ ଆଉ ଗୋଟେ କହିବା ଦେବାଶିଷ ପାଣିଗ୍ରାହୀ ବରିଷ୍ଠ ସାମ୍ବାଦିକ ସାର୍ ଆପଣ ଗଜପତିର ସତ କିନ୍ତୁ ଆପଣ ସାରା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କ୍ଷମା କରିବେ ଦେବାଶିଷ ପାଢ଼ୀ ଆପଣ ଗଜପତିରୁ ହୋଇଥିଲେ ମଧ୍ୟ ସାରା ରାଜ୍ୟର ହେଉଛି ଆପଣ ଆଇନ ଶୃଙ୍ଖଳା ପରିସ୍ଥିତି ଭଲ ମନ୍ଦ ହାନିଲାପ ଉପରେ ନଜର ରଖନ୍ତି ସାର୍ ଗଜପତି କଥା ମୁଁ ନିଶ୍ଚୟ ପଚାରିବି କିନ୍ତୁ ପୁରା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଯଦି ଆପଣ ଏବେ ଦେଖୁଛନ୍ତି ପୋଲିସକୁ ଆପଣ କେତେ ମାର୍କ ଦେବେ କାରଣ ଗତକାଲି କୋରାପୁଟରେ ପୋଲିସ ଉପରେ ଆକ୍ରମଣ ହୋଇଛି ସମାନ ଭାବେ ଆଉ ଗୋଟିଏ OHRC କେସ୍ ହୋଇଛି ଯେଉଁଠି ପୋଲିସର କଷ୍ଟିଡାଲ ଡେଥ୍ ନେଇକି ମଧ୍ୟ କେସ୍ ରେଜିଷ୍ଟର ହୋଇଛି ପୋଲିସ ମାଡ଼ ଖାଉଛି ଏବଂ ପୋଲିସ ବାଡ଼େଇ ବାଡ଼େଇ ମାରିଦେଉଛି ଏପଟେ ପୋଲିସ ବିଫଳ ହେଉଛି ପୁରା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଦେବାଶିଷ ସାର୍ ଆପଣ କ'ଣ କହିବାକୁ ଚାହିଁବେ ହଁ ରାଜେଶ ନିଶ୍ଚିତ ଭାବେ ପୋଲିସ ଓଡ଼ିଶା ପୋଲିସ ଉପରେ ଏଇଟା ବିରାଟ ବଡ଼ କ୍ୱେଶ୍ଚିନ୍ ମାର୍କ କେବଳ ଭୁବନେଶ୍ୱରରେ ନୁହେଁ ସାରା ଓଡ଼ିଶାରେ ଅନେକ ଜାଗାରେ ପୋଲିସର କାର୍ଯ୍ୟଦକ୍ଷତା ଉପରେ କାର୍ଯ୍ୟଶୈଳୀ ଉପରେ ଏବଂ କାର୍ଯ୍ୟ କରିବାର ନିୟମ ନୀତି ଏଗୁଡ଼ା ଉପରେ ମଧ୍ୟ ଅନେକ ପ୍ରଶ୍ନ ହେଲାଣି ବିଶେଷ କରି ଏବେ ଯୋଉ ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନ ଯୋଉ ଅଷ୍ଟ୍ରେଲିଆଲ ଡେଟ୍ ଉପରେ ଯୋଉ ଏବେ ଡାଟା ମାଗିଛି ଇନଫର୍ମେସନ୍ ମାଗିଛି ମୁଁ ଖାଲି ଆମେ ଫାର୍ଷ୍ଟ ଡିସ୍କସନ୍ କରିବା ଯେ ଓଡ଼ିଶା କ୍ୟାପିଟାଲ ଷ୍ଟେଟ୍ କ୍ୟାପିଟାଲରେ ଲୋକେ ସୁରକ୍ଷିତ ନାହାନ୍ତି ଆମେ ମଧ୍ୟ ବାରମ୍ବାର ଷ୍ଟେଟ୍ କ୍ୟାପିଟାଲକୁ ଯାଉ ଏବଂ ସେଇଠି ଆମେ ଦେଖୁଛୁ ଯେ ପୋଲିସର ମ୍ୟାନ୍ ପାୱାର ପୋଲିସର କଣ୍ଟ୍ରୋଲିଂ ପାୱାର ଧୀରେ ଧୀରେ କମିବା ଲାଗିଲାଣି ବସ୍ତିରେ ବସ୍ତି ଅଞ୍ଚଳରେ ଛକ ଅଞ୍ଚଳରେ ଏବଂ ବିଭିନ୍ନ ସ୍ଥାନ ଗୁଡ଼ିକରେ ଲୋକେ ତାଙ୍କର ନିୟମ ନିଜ ନିୟମ କରୁଛନ୍ତି ଦାଦାବଟି କଲେକ୍ସନ୍ ଚାଲିଛି ଓପନ୍ଲି ଲୋକେ ମାଗୁଛନ୍ତି ଯୋଉଟା ଯିଏ ଛୋଟ ଛୋଟ ଦୋକାନବାଲାଙ୍କ ପଟି ମାଗୁଛନ୍ତି ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା ଭୁବନେଶ୍ୱର ଗୁଡା ସହରରେ ମଦ ଦୋକାନ ଗୁଡା ସମ୍ମୁଖରେ ଲୋକମାନେ ଖୋଲାଖୋଲି ମଦ ପିଉଛନ୍ତି ଏବଂ କିଛି ଦିନ ତଳେ ରକ୍ତଚାରିତ ଷ୍ଟୋରି ଆପଣମାନେ ସବୁ ଖୋଲାସ କରିଥିଲେ ତାହା ଗୋଟେ ପ୍ରମାଣିତ କରୁଛି ଯେ ପୋଲିସର ମ୍ୟାନ୍ ପାୱାର ଏବଂ ତାଙ୍କର ପୋଲିସିଂ କ୍ୟାପାସିଟି ବହୁତ ବହୁତ ଗୁଣରେ କମିଯାଇଛି ଏହାକୁ ଯଦି ସେମାନେ ଶୃଙ୍ଖଳିତ ଭାବେ ଯଦି କରିବାକୁ ଚାହୁଁଛନ୍ତି ନିଶ୍ଚିତ ପୋଲିସକୁ ଦରକାର ଅଧିକ ରିକ୍ରୁଟମେଣ୍ଟ ଅଧିକ ଫୋର୍ସେସ ଦରକାର ଏବଂ ଅଧିକ ଅଫିସର ଦରକାର ତା ସାଙ୍ଗରେ ପୋଲିସକୁ ଡିଲ୍ କରିବାକୁ ପଡିବ ବିଭିନ୍ନ ସମୟରେ ଯୋଉ ଭୁବନେଶ୍ୱର ହୁଏ ଯୋଉ ରାଲି ଫାଲି ହୁଏ ତା ସାଙ୍ଗରେ ଆପଣଙ୍କର ସାଇବର କ୍ରାଇମ କଣ୍ଟ୍ରୋଲ
ଏବଂ ମୁଁ ଗଜପତି ପରିପ୍ରେକ୍ଷୀରେ କହିବି ଯେ କମ୍ପାରେଟିଭ୍ ଟୁ ଭୁବନେଶ୍ୱର ଗଜପତି ଯଦି ବା କାମରେ ଅଛି, ଦକ୍ଷିଣ ଓଡ଼ିଶାରେ ଯେଉଁ ବିଭିନ୍ନ ଜାଗାରେ କ୍ରାଇମ୍ ହେଉଛି ସେଟା ନିଶ୍ଚିତ ଓଡ଼ିଶା ପୋଲିସର ଦକ୍ଷତା ଉପରେ ଏବଂ ଡିଜିଙ୍କ ଦକ୍ଷତା ଉପରେ। ସାର୍, ଦକ୍ଷିଣ ଓଡ଼ିଶା କଥା ଯେହେତୁ ଆପଣ ଉଠେଇଲେ, ମୁଁ କହିବାକୁ ଚାହିଁବି ବ୍ରହ୍ମପୁର ଗଞ୍ଜାମ ଯଦି ଦେଖିବା ତାହେଲେ ଏଇ ଦୁଇଟା ହେଉଛି ଫୋକସ୍ ଡିଷ୍ଟ୍ରିକ୍ଟ ଏଇଥିପାଇଁ ଯେ ଗଞ୍ଜାମ ଜିଲ୍ଲାରେ ତ ବ୍ରହ୍ମପୁର ରହିଛି ଏବଂ ଗଞ୍ଜାମ ରହିଛି, ଦୁଇଟା ପୋଲିସ ଜିଲ୍ଲା ରହୁଛି ଏସବୁ ଭିତରେ। କିନ୍ତୁ ଯଦି ଦେଖିବା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ସେଠି ଦୁଇ ଦୁଇଟା ଏସ୍ପି ରହୁଛନ୍ତି, ବହୁତ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରାଯାଉଛି, କିନ୍ତୁ ରାତି ପାଇଲେ ସେଠି ହତ୍ୟା ଘଟୁଛି। ଦେଖନ୍ତୁ, ହତ୍ୟାକାଣ୍ଡକୁ ତ କେହି ଅଟକାଇ ପାରିବେ ନାହିଁ, କିନ୍ତୁ ଅପରାଧକୁ ତ ନିୟନ୍ତ୍ରଣ କରିପାରିବେ। ଆପଣଙ୍କର ସାର୍ ମତାମତ କ'ଣ ରହୁଛି? ସେଠି କେବଳ ଏସ୍ପି ଜିଲ୍ଲା ରହୁଛି, ଡିଆଇଜି ସାଉଥ ଜୋନ୍ ମଧ୍ୟ ରହୁଛନ୍ତି। ଏବଂ କ୍ରାଇମ ମାନେ ୱାନ୍ସ ଅପନ୍ ଏ ଟାଇମ୍ ଯୋଉ ବ୍ରହ୍ମପୁର ଯୋଉ କ୍ରାଇମ ସିଟି ମାନ୍ୟତା ପାଇଥିଲା ଓଡ଼ିଶାର ନମ୍ବର ୱାନ୍ କ୍ରାଇମ ସିଟିର, ଧୀରେ ଧୀରେ ସେଇ ଅନ୍ତ ତାର ପଛରେ ମେନ୍ କାରଣ ହଉଛି ଯେ ପଇସାର ଲାଳସା ଏବଂ ମଦଭାଟି ପାଇଁ ଯୋଉ ଟେଣ୍ଡର, ମଦଭାଟି ଟେଣ୍ଡର ପାଇଁ ଯୋଉ ଦାଦାମାନଙ୍କର ଯୋଉ ଗଣ୍ଡଗୋଳ ଏବଂ ଏରିଆ ଡିମାର୍କେସନ ଏବଂ ପଲିଟିକାଲ ପେଟ୍ରୋନେସ୍ ଫର ଏଇ ଯୋଉ ମାଫିଆ ମାନଙ୍କ ପାଇଁ। ଆପଣ ଯୋଉ ଚାରିଟା ସମସ୍ୟା କହିଲେ, ୟାର ତ ଇଣ୍ଟେଲିଜେନ୍ସ ଇନପୁଟ ପୋଲିସ ପାଖରେ ରହୁଥିବ, ୟାକୁ ତ ଚାହିଁଲେ କଣ୍ଟ୍ରୋଲ କରିହବ ନା? ମର୍ଡର କୁ ସିନା କଣ୍ଟ୍ରୋଲ କରିହବନି। ଆପଣ ଯୋଉ ଯୋଉ ଚାରିଟି ପଏଣ୍ଟ ଉଠେଇଲେ, ସେ ଟେଣ୍ଡର ହଉ, ଦାଦାବଟି ହଉ, ଆଜ୍ଞା ସାର୍ କୁହନ୍ତୁ। ମୁଁ ଏଇଠି ଗୋଟେ କଥା କହିବି, ଯେତେ ପର୍ଯ୍ୟନ୍ତ ପଲିଟିକାଲ ପେଟ୍ରୋନେଜ୍ ପଲିଟିକାଲ ମାଷ୍ଟର ମାନଙ୍କର ସେମାନଙ୍କର ଆଶୀର୍ବାଦ ଏମାନଙ୍କ ଉପରେ ଉଠୁନି, ଆଉ ପୋଲିସ ମଧ୍ୟ କିଛି, ପୋଲିସ ପାଖରେ ସବୁ ଇଣ୍ଟେଲିଜେନ୍ସ ଅଛି, ପୋଲିସ ପାଖରେ ସବୁ ଇନଫର୍ମେସନ ଅଛି, କିନ୍ତୁ ସେମାନେ ବଡ ବଡ ଲୋକଙ୍କୁ ଆରେଷ୍ଟ କରିପାରୁନାହାନ୍ତି, ବଡ ବଡ ଗୁଣ୍ଡାମାନଙ୍କୁ ଆରେଷ୍ଟ କରିପାରୁନାହାନ୍ତି, କାରଣ ସେମାନେ ହେଉଛନ୍ତି ଭୋଟ ବ୍ୟାଙ୍କର ମେନ୍ କି ହେଉଛନ୍ତି ସେମାନେ। ଓକେ ସାର୍, ଆଉ ଗୋଟିଏ କଥା, କାଲି ଗୋଟିଏ ଘଟଣା ଘଟିଛି ସିଆର୍ପି ଛକରେ। ସିଆର୍ପି ଛକ ଆପଣ ଜାଣିଥିବେ ଯେ ବରମୁଣ୍ଡା ବସ୍ ଷ୍ଟାଣ୍ଡ, ଯେଉଁଟା ହେଉଛି ରାଜ୍ୟର ପ୍ରମୁଖ ଏବଂ ଅନ୍ୟତମ ବଡ଼ ବସ୍ ଷ୍ଟାଣ୍ଡ, ସେଠି ରାତି 2ଟାରେ ବେଲଗୁଣ୍ଠା ଗଞ୍ଜାମରୁ ଜଣେ ଯାତ୍ରୀ ଓହ୍ଲାଉଛନ୍ତି ଏବଂ ସେ ସାଲିଆ ସାହିରେ ରୁହନ୍ତି। ସେ ଯେତେବେଳେ ଗୋଟେ ଅଟୋ ପିକ୍ କରିଛନ୍ତି ନିଜ ଘରକୁ ସାଲିଆ ସାହି ଯିବା ପାଇଁ, ହୁଏତ ଶୁଣିବାକୁ ମିଳିଛି ସେ ନିଶା ତାଙ୍କୁ ଦିଆହେଇକି ଲୁଟ୍ ହେଇଛି କି ନାହିଁ ତାର କନଫର୍ମେସନ ଆସିନି, କାରଣ ପେସେଣ୍ଟ ଜଣକ ବର୍ତ୍ତମାନ ଅତି ସିରିୟସ୍ କଣ୍ଡିସନରେ ଆଡମିଟ୍ ହେଇଛନ୍ତି କ୍ୟାପିଟାଲ ହସ୍ପିଟାଲରେ। ପ୍ରଥମେ ତାଙ୍କୁ ଛାଡ଼ିବା ପାଇଁ କୁହାଯାଇଥିଲା, ତିନି ଜଣ ଯୁବକ ଆସିଲେ, ତାଙ୍କ ଉପରେ ଆକ୍ରମଣ କଲେ, ଲୁଟ୍ପାଟ୍ କଲେ, କ୍ୟାସ୍ ନେଇଗଲେ, ମୋବାଇଲ ନେଇଗଲେ। ନେଲେ ତ ନେଲେ, କିନ୍ତୁ ତାଙ୍କୁ ଛୁରା ମାଡ଼ କରିଛନ୍ତି, ତାଙ୍କ ପେଟ ହାତରେ ବହୁତ ଗଭୀର ଆଘାତ ଲାଗିଛି, ସେ ଇଞ୍ଜୁର୍ଡ ହୋଇଛନ୍ତି। ସାର୍, ନିଶା ଦେଇକି ଲୁଟ୍ କରୁଥିଲେ, ଏବେ ଛକ ମଝିରେ ରାସ୍ତା ଉପରେ ଛୁରା ମାଡ଼ କରୁଛନ୍ତି ରାସ୍ତା ଉପରେ, ରାତି 3ଟାରୁ 5:30 ପର୍ଯ୍ୟନ୍ତ ଆହତ ଅବସ୍ଥାରେ ଛଟପଟ ହୋଇକି ପଡ଼ୁଛନ୍ତି। ଭୁବନେଶ୍ୱର ପୋଲିସର ପ୍ୟାଟ୍ରୋଲିଂ ବୋଧହୁଏ ନଥିଲା, ତେଣୁ ଲେଟ୍ରେ ଖବର ପାଇଲା, ଏବେ ତାଙ୍କ କଣ୍ଡିସନ ସିରିୟସ୍। ଆପଣ ଯେତେବେଳେ ରାତି 2ଟାରେ ଏଠି ଆସିକି ଭୁବନେଶ୍ୱରରେ ପହଞ୍ଚିବେ, ସେଇ କଣ୍ଡିସନରେ ଆପଣ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ବାହାରକୁ ବାହାରିବେ ନା ଭିତରେ ରହିବେ? ସାର୍, ମୁଁ କେବେ ହେଲେ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ବାହାରି ହେଉଛି ସାର୍, କାରଣ ମୁଁ ମଧ୍ୟ ଯେତେବେଳେ ନାଇଟ୍ ଏକ୍ସପ୍ରେସ୍ରେ ଯାଏ ଅରଳାକ୍ଷ୍ମୀଠୁ, ଯେତେବେଳେ ମୁଁ ବାହାରେ ଏବଂ ସେଠି ପହଞ୍ଚେ 3:30 ହେଲେ ମଧ୍ୟ ମୁଁ 6:30 ନହେଲା ପର୍ଯ୍ୟନ୍ତ ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଆପଣ ମାନେ ବରମୁଣ୍ଡା, ଆପଣ ଭୁବନେଶ୍ୱର ଅଛନ୍ତି, ବରମୁଣ୍ଡା ବସ୍ ଷ୍ଟାଣ୍ଡ ଆପଣ ଭିଜିଟ୍ କାହିଁକି ବାହାରନ୍ତିନି ସେଠି? ଆପଣ ଦେଖିବେ ସବୁ, ଆପଣ ସେଠି ଦେଖିବେ ସେଇଠି ମଦୁଆ ମାନେ ମଦ ପିଇକି ଲୋକମାନେ ଅଛନ୍ତି, ଡ୍ରଗ୍ସ ଚାଲୁଛି, ସେଇଠି ସବୁ ଇଲିଗାଲ ଆକ୍ଟିଭିଟିସ ହେଉଛି, ଏବଂ ସେଠି ଅଟୋବାଲା ମାନଙ୍କର ନିଜର ତାଙ୍କର ଗୋଟେ ରାକେଟ ଅଛି, ନିଜର ଗୋଟେ କନେକ୍ସନ ଅଛି, ସେମାନେ ମଧ୍ୟ ଇନଫର୍ମ କରିଛନ୍ତି ଏ ଗାଡ଼ିରୁ ଏ ଲୋକ ବାହାରିଲା ବୋଲି। ତେଣୁ ମୁଁ ମଧ୍ୟ ଆଡଭାଇସ୍ କରିବି ଆପଣଙ୍କର ମିଡିଆ ଥ୍ରୁରେ, ଯେଉଁମାନେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଯେତେବେଳେ ପହଞ୍ଚିବେ ରାତିରେ, ଦୟାପୂର୍ବକ ବରମୁଣ୍ଡା ବସ୍ ଷ୍ଟାଣ୍ଡ ବାହାରକୁ ଯିବାକୁ ଚେଷ୍ଟା କରିବେ, ନିଜ ଆଡ଼େ ସେମାନେ ଡେଞ୍ଜର ଆଣିଲା ଭଳିଆ ଚେଷ୍ଟା କରୁଛନ୍ତି। ଏବଂ ଆମେ ମଧ୍ୟ ଯେତେବେଳେ ଆମେ ପହଞ୍ଚୁଛୁ ଗଜପତି ଏକ୍ସପ୍ରେସ୍ କିମ୍ବା କଟକ ଗୁଣପୁରରେ, ଆମେ ରିକ୍ୱେଷ୍ଟ କରୁଛୁ ଆମର କଣ୍ଡକ୍ଟର ମାନଙ୍କୁ ଯେ ଆପଣ, ବହୁତ ମହିଳାମାନେ ମଧ୍ୟ ଆମ ସାଙ୍ଗେ ଟ୍ରାଭେଲ କରନ୍ତି, ମୁଁ ସେଠି ପର୍ସନାଲି ରିକ୍ୱେଷ୍ଟ କରେ ଯେ ଆପଣମାନେ 6:30 ପର୍ଯ୍ୟନ୍ତ ବାହାରିବେ ନାହିଁ, କାରଣ ସେଠି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ପୋଲିସର ପେଟ୍ରୋଲିଂ ପୁରା ଜିରୋ କହିଲେ ଆପଣ ବିଶ୍ୱାସ କରିବାକୁ ପଡ଼ିବ। ଓକେ, ମୁଁ ଆପଣଙ୍କ ପାଖକୁ ଫେରିବି, ଏବେ ଯିବି ଯୁଗଲ ସାର୍ଙ୍କ ପାଖକୁ। ସାର୍, ପୋଲିସର ସମସ୍ୟା, ଆବଶ୍ୟକତା, ଦୁର୍ବଳତା ଆମେ ବୁଝୁଛୁ, ଏହା ପରେ ବି ଆମେ ଆପଣଙ୍କୁ ପ୍ରଶ୍ନ ଏଇଥିପାଇଁ ପଚାରିବୁ କାରଣ ଆପଣ ଶପଥ ନେଇଛନ୍ତି ସାଧାରଣ ଲୋକଙ୍କର ଧନ ଜୀବନ ସୁରକ୍ଷା କରିବେ, ଲିମିଟେଡ୍ ରିସୋର୍ସ ଭିତରେ ଆପଣଙ୍କୁ ମ୍ୟାକ୍ସିମମ୍ ପରଫର୍ମାନ୍ସ କରିବାକୁ ପଡ଼ିବ। ଭୁବନେଶ୍ୱରକୁ ଆପଣ ବହୁତ ବୁଝିଛନ୍ତି, ସାର୍ ହେଉଛନ୍ତି ଗଜପତିର, ସିଏ କହିଦେଲେ ରାତି 2:30 ଯେତେବେଳେ ନାଇଟ୍ କୋଚ୍ରେ ଫେରନ୍ତି, ସେ ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ବାହାରକୁ ବାହାରନ୍ତି ନାହିଁ କାରଣ ତାଙ୍କୁ ଡର ଲାଗେ। ସାର୍, ଆପଣ ଏଥିପାଇଁ ଦାୟୀ? ସାର୍ ଦେଖନ୍ତୁ, ଆପଣ ଯେଉଁ ଟପିକ୍ କ'ଣ ରଖିଛନ୍ତି, ଏଇଟା ଅଶାନ୍ତ ରାଜଧାନୀ, ଅଶାନ୍ତ ରାଜଧାନୀ ତ ଅଶାନ୍ତ ରାଜଧାନୀ, ଶାନ୍ତ ରାଜଧାନୀ, ଆକୁ ଆପଣ କେଉଁ କେଉଁ ପାରାମିଟରରେ ଆପଣ ଡିଫାଇନ୍ କରୁଛନ୍ତି? ତ ଆମେ ପ୍ରଥମେ ଦେଖିବା ଯେ କ୍ରାଇମ ସିନାରିଓ କ'ଣ, ଅପରାଧର ଭିତ୍ତିଭୂମି କ'ଣ ଅଛି, ଅପରାଧ କେତେ ପର୍ଯ୍ୟାପ୍ତ ପରିମାଣରେ ହେଉଛି,
ଅପରାଧର ଏଠି କେତେ କେତେ ଲୋକମାନେ ଅପରାଧ ଦ୍ୱାରା ସଂଗଠିତ ଅପରାଧ ଦ୍ୱାରା କେତେ ପ୍ରଭାବିତ ହେଉଛନ୍ତି, ଏଇ ତିନି ଚାରିଟା କ୍ରାଇଟେରିଆକୁ ନେଇକି ଆମେ ଦେଖିବା। ତତ୍ ସଙ୍ଗେ ସଙ୍ଗେ ମୋତେ ସମୟ ଦେବେ, ତତ୍ ସଙ୍ଗେ ସଙ୍ଗେ ଆମେ ଅପରାଧ ଗୁଡ଼ିକୁ ପୋଲିସ ହିସାବରେ ତାକୁ ଯେଉଁ ପଞ୍ଜୀକରଣ କରାଯାଏ ତାକୁ କୁହାଯାଏ ହେଡ୍ ଅଫ୍ କ୍ରାଇମ। ବିଭିନ୍ନ ପ୍ରକାର ହେଡ୍ ଅଛି କ୍ରାଇମ, ଯେତେ ଆମର କ୍ରାଇମ ଅଛି ତାକୁ ଆମେ ପଞ୍ଜୀକୃତ କଲାବେଳେ ତାକୁ ଆପଣ ବିଭିନ୍ନ ପ୍ରକାର ହେଡ଼ରେ ତାକୁ ବିଭକ୍ତ କରାଯାଇଥାଏ। ଗୋଟେ ହେଉଛି ଆପଣଙ୍କର ମର୍ଡ଼ର, ରେପ୍, ଡକାୟତି, ବର୍ଗଲାରୀ, ଥେଫ୍ଟ, ଏମ୍ଭି ଆକ୍ସିଡେଣ୍ଟ, ଆଜ୍ଞା, ମିସ୍ଲାନିୟସ୍, ଡାଉରି ଡେଥ୍, ଏମିତି ହେଇକି 10 ହେଡ଼ ଥାଏ ସାର। ତ 10 ହେଡ଼ରୁ ପୋଲିସର ମୁଖ୍ୟ ଦାୟିତ୍ୱ ହେଉଛି ମେଣ୍ଟେନାନ୍ସ ଅଫ୍ ଲ ଆଣ୍ଡ ଅର୍ଡ଼ର, ଆଇନ ଶୃଙ୍ଖଳା ରକ୍ଷା କରିବ, ପ୍ରିଭେନ୍ସନ୍ ଆଣ୍ଡ ଡିଟେକ୍ସନ୍ ଅଫ୍ କ୍ରାଇମ୍ ସାର୍, କ୍ରାଇମ୍କୁ ରୋକିବ ଏବଂ କ୍ରାଇମ୍କୁ ସଫଳତାର ସହିତ ତାକୁ ଡିଟେକ୍ସନ୍ କରିବ ବା ପର୍ଦ୍ଦାଫାସ କରିବ। ଯଦି ଆମେ ଡିଟେକ୍ସନ୍ ପାର୍ଟକୁ ଯିବା ତାହେଲେ କେତେ ଗୁଡ଼ିଏ କ୍ରାଇମ୍କୁ ଆମେ ପ୍ରିଭେଣ୍ଟ କରିପାରିବା, ନା ସରି, ଯଦି ଆମେ ପ୍ରିଭେନ୍ସନ୍ ପାର୍ଟକୁ ଯିବା ତାହେଲେ କେତେ ଗୁଡ଼ିଏ ପାର୍ଟକୁ ଆମେ ପ୍ରିଭେଣ୍ଟ କରିପାରିବା। ଆପଣ ରାଜେଶ ଯେଉଁ କଥା ଆଗରୁ କହୁଥିଲେ ଯେ ମର୍ଡ଼ରଟାକୁ ଆପଣ ଆଭଏଡ୍ କରିପାରିବେନି, ଆଜ୍ଞା, ମର୍ଡ଼ର କେଉଁ ମର୍ଡ଼ରଟାକୁ ଆଭଏଡ୍ କରିବେ, କେତେଟି ମର୍ଡ଼ର ଅଛି ଆପଣ ଆଭଏଡ୍ କରିବେ, ଏବଂ ଏକ୍ଜାକ୍ଟଲି ଯେଉଁ ଗ୍ୟାଙ୍ଗ ୱାର୍ ଅଛି ସେ କେତେଟା ମର୍ଡ଼ର ଅଛି ତାକୁ ଆପଣ ରୋକିପାରିବେ ନାହିଁ। ତ ସେଇ ହିସାବକୁ ଗଲେ ଆମେ କଦାପି କହିପାରିବା ନାହିଁ ଯେ ଆପଣଙ୍କର ଦିସ୍ ମର୍ଡ଼ରରେ ରାଜଧାନୀ ଅଶାନ୍ତ ହୋଇଯାଇଛି। ଯଦି ବା କେତେକ କ୍ଷେତ୍ରରେ ଆପଣଙ୍କର ଦେଖନ୍ତୁ, ଆପଣଙ୍କର କଟାମୁଣ୍ଡ ଠାରୁ ଆରମ୍ଭ କରି ଯେତେ ଗୁଡ଼ିଏ କେସ୍ ସଂଗଠିତ ହୋଇଛି ଏଠି ଭୁବନେଶ୍ୱରରେ, ସେ ସବୁଗୁଡ଼ିକର ପୋଲିସ ସଫଳତା ପାଇଛି। ମୁଁ ଆପଣଙ୍କୁ ଗୋଟେ ଫିଗର ଦେଉଛି, ମର୍ଡ଼ର କେସ୍ରେ ଆପଣଙ୍କର 2021 ସମୁଦାୟ କମିଶନରେଟ୍ ପୋଲିସ ଇନକ୍ଲୁଡିଂ କଟକ ଆଣ୍ଡ ଭୁବନେଶ୍ୱର 73 ସାର୍ ସଂଗଠିତ ହେଇଥିଲା, ସେଥିଯୋଗୁଁ ପରସେଣ୍ଟେଜ୍ ଅଫ୍ ଡିଟେକ୍ସନ୍ ହେଉଛି 91। ଆଜ୍ଞା, ସେହିଭଳି 2020 ମର୍ଡ଼ର କେସ୍ ରିପୋର୍ଟିଂ ହେଇଥିଲା ଭୁବନେଶ୍ୱରରୁ 49 ଏବଂ ପରସେଣ୍ଟେଜ୍ ଅଫ୍ ଡିଟେକ୍ସନ୍ ହେଉଛି 92। ଯେ ସମୁଦାୟ କ୍ରାଇମ୍ର 60% ହେଉଛି ଆଭରେଜ୍ ଯେ ଡିଟେକ୍ସନ୍ କରୁଛି ଆମର BPRD ଫିଗର, ତେଣୁକରି ଇଏ 90% ଉପରେ ଭୁବନେଶ୍ୱର ଆପଣଙ୍କୁ ଡିଟେକ୍ସନ୍ କରିଛି। ଦ୍ୱିତୀୟ ପାର୍ଟକୁ ଆସିବା ଯେ କେତେ ଗୁଡ଼ିଏ କ୍ରାଇମ୍, ସେଇଭଳି ଡକାୟତିରେ 100% ଡିଟେକ୍ସନ୍ ଅଛି, ତା ଫିଗର ମୁଁ ଦେଉନି, ବହୁତ ସମୟ ଲାଗିବ। ଆଜ୍ଞା, ଗୋଟେ କଥା ହେଉଛି ଆପଣ ଯେଉଁ କଥା ଆଣିଛନ୍ତି ଯେ ମୋତେ ଯେଉଁ କହୁଥିଲେ ଆପଣଙ୍କର ଲିଙ୍ଗରାଜ ଥାନା ଏବଂ ଅନ୍ୟାନ୍ୟ ଥାନା ପ୍ରଭୃତିରେ, ଜାଁଳା ଥାନା ପ୍ରଭୃତିରେ କେତେ ଗୁଡ଼ିଏ ଜାଗାରେ ଆପଣଙ୍କର ଜୁଏଲାରୀ ସପ୍ରେ ଲୁଟ୍ ହେଇଛି ଏବଂ କେତେ ଗୁଡ଼ିଏ ଇଏରେ ଆପଣଙ୍କର ଜାଗାରେ ଯେଉଁ ATM ଲୁଟ୍ ବି ହେଇଛି, ଯେଉଁଟାକି ଆପଣଙ୍କର ଖବରକାଗଜ ଓ ଗଣମାଧ୍ୟମକୁ ଖୋରାକ ଯୋଗାଇଛି। ଯେ କଥା ହେଉଛି ଆପଣଙ୍କର ରୋମ୍ ୱାଜ୍ ନଟ୍ ବିଲ୍ଟ ଇନ୍ ଏ ଡେ, ଗୋଟିଏ ଦିନରେ ରୋମ୍ ତିଆରି ହେଇନଥିଲା କି ଗୋଟାଏ ଦିନରେ ପୋଲିସକୁ ସଫଳତା ମିଳିବ ନାହିଁ। ଆଜ୍ଞା, ତ ଦେଖନ୍ତୁ ଆପଣ, ଆପଣଙ୍କର ଯେଉଁ ଇଏ ହେଲା ଆପଣଙ୍କର ଦ୍ୟାଟ ATM କେସ୍, ଇଟ୍ ୱାଜ୍ ସକ୍ସେସଫୁଲି ଡିଟେକ୍ଟେଡ୍ ବାଇ ଦି ପୋଲିସ ଇନ୍ ଏ ଟାଇମ୍ ଫ୍ରେମ୍, ଟାଇମ୍ ଟଙ୍କା ତ ରିକଭର ହେଇପାରିଲାନି, ଟଙ୍କା ରିକଭର ହେଇପାରିଲାନି, ଏକ୍ଜାକ୍ଟଲି ଏକ୍ଜାକ୍ଟ ଠିକ୍ କଥା କହୁଛନ୍ତି। ଦେଖନ୍ତୁ କେତେ ଜାଗାରେ କେଉଁ ପ୍ରପର୍ଟି ଆମେ ରିକଭରି କରିପାରିବା, କେଉଁ ପ୍ରପର୍ଟି ଆପଣ ରିକଭରି କରିପାରିବେ ନାହିଁ। ଆଜ୍ଞା, ଟଙ୍କାଟାକୁ ଆପଣ ରିକଭରି କରିବା, ଇଟ୍ ଇଜ୍ ଭେରି ଭେରି ଡିଫିକଲ୍ଟ। ଆପଣ କମ୍ ଟୁ ଦି ଗ୍ରାଉଣ୍ଡ ରିଅଲିଟି, ଯଦି ଟଙ୍କା ମନେକର ଆପଣଙ୍କ ସୁନା ଅଛି, ମଟରସାଇକେଲ ଅଛି, ଯେଉଁଗୁଡ଼ିକରେ ମାନେ ଆପଣଙ୍କର ଡିସ୍ପୋଜାଲ୍ଟା ସହଜ ନୁହଁ। ଆଜ୍ଞା, ଯେଉଁ ମ୍ୟାଟେରିଆଲ୍ ଥେଫ୍ଟ ଆର୍ଟିକିଲ୍, ଷ୍ଟୋଲନ୍ ଆର୍ଟିକିଲ୍, ଯେଉଁଠି ଡିସ୍ପୋଜାଲ୍ର ସହଜ ହେଇନଥାଏ ସେଠି ଆପଣଙ୍କୁ ଇଏ କରିବା କ'ଣ, ଆପଣଙ୍କୁ ଡିଟେକ୍ସନ୍ କରିବାର ସମ୍ଭାବନା ଅଧିକ ଥାଏ। କିନ୍ତୁ ଟଙ୍କାଟାକୁ ଆପଣ କେଉଁଠି ପଠାଇଦେଲେ କି ଅଦରୱାଇଜ୍ ଆପଣ ତାକୁ ଖର୍ଚ୍ଚ କରିଦେଲେ ସେଇଟା ସହଜରେ ଆପଣଙ୍କର ଡିଟେକ୍ସନ୍ ହେବା କଥା ନୁହଁ। ବଡ଼ କଥା ହେଉଛି ଯେ ପୋଲିସର ଡିଟେକ୍ସନ୍ କରିଛି। ତୃତୀୟ କଥା ଆପଣଙ୍କର ପ୍ରପର୍ଟି ଅଫେନ୍ସ କଥା ମୁଁ କହିବି, ଯେ ଆଉ ଗୋଟେ କଥା ହେଉଛି ଆମେ ଆପଣ ଯେଉଁ କଥା ଉଠାଇଥିଲେ ଏବଂ ଆପଣଙ୍କର ସାମ୍ବାଦିକ ବନ୍ଧୁ ଯେଉଁ କଥା ଉଠାଇଥିଲେ ଯେ ଆପଣଙ୍କର ପୋଲିସର ଯେଉଁ ମାନେ ଲୋକ ସଂଖ୍ୟା ଅନୁଯାୟୀ ଆପଣଙ୍କର ପୋଲିସର କ'ଣ ରହିଛି, ମାନେ ଅବସ୍ଥା ଆବଶ୍ୟକତା ଏବଂ ଅବସ୍ଥା କ'ଣ ରହିଛି, ଏକରେ ହେଉଛି ଆମର ଗୋଟେ BPRD ବ୍ୟୁରୋ ଅଫ୍ ପୋଲିସ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟର ଗୋଟେ ପାରାମିଟର ଅଛି। ସେ ପାରାମିଟର ଅନୁଯାୟୀ ପୋଲିସ ରହିବା କଥା ଓଡ଼ିଶାରେ 51,000, ଯେଉଁଠି ଅଛନ୍ତି ଆପଣଙ୍କର 40,000, ଯାହାର ଫିଗର ହେଉଛି ସାଙ୍କ୍ସନ୍ ଷ୍ଟ୍ରେଙ୍ଥ ପର୍ ଲାକ୍
146 ଜାଗାରେ ଅଛି, 128 ଅଛି, ଏବଂ ଏଇଟା କେବଳ ଓଡ଼ିଶାରେ ନୁହଁ, ସାରା ଭାରତରେ ସମସ୍ୟା। ଭାରତରେ ରହିବା କଥା ପର ଲାକ୍ସ 195 ଜଣ, 195 195 ଜଣ ପୋଲିସ ରହିବା କଥା, ଯେଉଁ ପାଖରେ ଅଛନ୍ତି 155, ଏଇଟା ହେଉଛି ଅବସ୍ଥା। ତ ଆଉ ତୃତୀୟ କଥା ଗୋଟିଏ ମୁଁ କହିବି ଆପଣଙ୍କର, ଦେଖନ୍ତୁ ପ୍ରାୟ ଆପଣ ୟୁ ଗୋ ମୋଷ୍ଟ ଅଫ୍ ଦି ପୋଲିସ କମିଶନରେଟ୍ ଦ୍ୟାଟ୍ ଅପରେଟିଂ ଇନ୍ ଦି କଣ୍ଟ୍ରି, ଆପଣ ଯେଉଁ କମିଶନରେଟ୍କୁ ଯାଆନ୍ତୁ ସେ କମିଶନରେଟ୍ରେ ଆପଣ ଲ ଆଣ୍ଡ ଅର୍ଡ଼ର ୱିନ୍ ଆଣ୍ଡ ଦିସ୍ ଇନଭେଷ୍ଟିଗେସନ୍ ୱିନ୍, ସେ ଦୁଇଟା ଅଲଗା ଅଲଗା ହୋଇଛି, ଯାହାଫଳରେ ପୋଲିସକୁ ପର୍ଯ୍ୟାପ୍ତ ସମୟ ଓ ଦକ୍ଷତା ପ୍ରତିପାଦିତ କରିବା ପାଇଁ ସମୟ ଓ ସୁଯୋଗ ମିଳେ। କଥା ହେଉଛି କ'ଣ, ଯେଉଁ ପୋଲିସଟି ଥାନାରେ ଅଛି ସେଇ ପୋଲିସ କରୋନା ଡ୍ୟୁଟି କରିବ, ସେଇ ପୋଲିସ ଟ୍ରାଫିକ୍ ଡ୍ୟୁଟି କରିବ, ସେଇ ପୋଲିସ ଲୋୟର ପିଏମ୍ଜିରେ ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି କରିବ, ସେଇ ପୋଲିସ ଭିଆଇପି ଡ୍ୟୁଟି କରିବ, ସେଇ ପୋଲିସ ଇନଭେଷ୍ଟିଗେସନ୍ କରିବ, ସେଇ ପୋଲିସ ଯାନିଯାତ୍ରା କରିବ, ସବୁ ସେଇ ପୋଲିସ କରିବ, ୱାନ୍ ଇନ୍ ଅଲ୍ ଇନ୍ ୱାନ୍। ମୁଁ ସେତିକି ଯାଉଛି, ମୁଁ ତ ଆପଣଙ୍କର ଏକ୍ସକ୍ୟୁଜ୍ଟା ତ ମୁଁ କହିଲି, ମୁଁ ଅଲରେଡି ଆପଣଙ୍କର ପରିସଂଖ୍ୟାନ ସହିତ ଆପଣଙ୍କର ପୃଷ୍ଠଭୂମିରେ ମୁଁ ସମସ୍ତ ମୋର ତଥ୍ୟ ଅବତାରଣ କରିଛି। ତ ପୋଲିସରେ କୌଣସି କ୍ଷେତ୍ରରେ ହେଇଛି କ୍ରାଇମ୍, ହେଇଛି କ୍ରାଇମ୍ ହବ ନାହିଁ ବୋଲି ମାନେ ନାହିଁ। ତାପରେ ପୋଲିସ ଗୋଟେ ମାନେ ସାଟେଲାଇଟ୍ ସର୍ଭେଲାନ୍ସ ସିଷ୍ଟମ ନାହିଁ ଯେ ଯେଉଁଠି କ୍ରାଇମ୍ ସଂଗଠିତ ହବ ସେଇଠି ଯାଇ ପୋଲିସ ପହଞ୍ଚି। ଠିକ ଅଛି, ଆପଣ ବଢିଆ କଥା କହୁଛନ୍ତି, ସିଆର୍ପି ଛକରେ ଆମର ଗୋଟେ ପୋଲିସ ଏଡ୍ ପୋଷ୍ଟ ଅଛି, ଏବଂ ବରମୁଣ୍ଡା ଥାନାରେ ଗୋଟେ ପୋଲିସ ଆଉଟ୍ ପୋଷ୍ଟ ଅଛି। ତ ସେଠି ପୋଲିସ ଠିକ ସମୟରେ ପହଞ୍ଚି ପାରିଛନ୍ତି କି ନାହିଁ, ପୋଲିସର ରେସ୍ପନ୍ସ ଟାଇମ୍ ଠିକ୍ ଅଛି କି ନାହିଁ, ଆପଣଙ୍କ ପାଖରେ ତଥ୍ୟ ଅଛି କି? ଆପଣ କୌଣସି ପୋଲିସ ଅଧିକାରୀ କି ପଚାରିବେ? ସାର୍, ଯେତେବେଳେ ରାସ୍ତାରେ ରକ୍ତ ପଡ଼ିବ ଏବଂ ଜଣେ ଯୁବକ ଜୁଡ଼ୁବୁଡ଼ୁ ଅବସ୍ଥାରେ PCR ଭ୍ୟାନ୍ ରେସ୍କ୍ୟୁ କରି କ୍ୟାପିଟାଲ ହସ୍ପିଟାଲରେ ପଚାରିବା, ସାର୍ ଆମେ ଏଠି ରେସ୍ପନ୍ସିବିଲିଟି ପଚାରିବା ନା ଏଠି ରେସ୍ପଣ୍ଡ ଟାଇମ୍ଟି ପଚାରିବା? ମୁଁ ବୁଝୁଛି ସାର୍, ଆମେ ପ୍ରତ୍ୟେକ ଦିନ ରିପୋର୍ଟିଂ କଲାବେଳେ ଏହା ଦେଖୁ ଯେ ଯେତେବେଳେ ଜଣେ ଆଘାତ ପ୍ରାପ୍ତ ହେଉଛି ସେତେବେଳେ ସମସ୍ତେ ପୋଲିସକୁ ଆଙ୍ଗୁଳି ନିର୍ଦ୍ଦେଶ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ରେସ୍ପନ୍ସ ଟାଇମ୍ ଅପେକ୍ଷା ଯଦି ପାଟ୍ରୋଲିଂ ଥାଆନ୍ତା ତାହେଲେ ବୋଧ ହୁଏ ସେ ତିନି ଜଣ ଯୁବକ ବାଇକ୍ରେ ଆସିକି ଛଡ଼ିଆ ଛଡ଼ି କରିବେ, ଛୁରୀ ମାରିବେ, ଏସବୁ କଣ୍ଡିସନ୍ ତ ସାର୍ ହେଇନଥାନ୍ତା? କିନ୍ତୁ ଅଭିଯୁକ୍ତ ଧରାବେ, ଆମେ ମାନୁଛୁ ଡିଟେକ୍ସନ୍ ହବ, ଫରୱାର୍ଡ ହେବେ, କିନ୍ତୁ ସେଇଟା ରାଜେଶ ଦେଖନ୍ତୁ, ଦୁଇଟା କଥା ମୁଁ କହିଲି, ପୋଲିସ ପ୍ରିଭେନ୍ସନ୍ କରିବ ଏବଂ ଡିଟେକ୍ସନ୍ କରିବ, ଅର୍ ପ୍ରିଭେନ୍ସନ୍ ଯଦି ନ କରିପାରିଲା ଡିଟେକ୍ସନ୍ କରିବ, ଯେଉଁଥି ପ୍ରିଭେନ୍ସନ୍ ହେଇପାରୁନି ଦେୟାର ସର୍ଟନ୍ କ୍ରାଇମ୍ସ ଯେଉଁଟାକି ପ୍ରିଭେଣ୍ଟ ହେଇପାରିବନି। ଏବଂ ଯେଉଁ ମୁଁ ଯେଉଁ କଥା କହିଲି ପୋଲିସ ଗୋଟା ମାନେ କ୍ରାଇମ୍ ଫ୍ରି ଜିରୋ ଟଲରାନ୍ସ ଜୋନ୍ କ୍ରିଏଟ୍ କରିପାରିବନି, ଏଗୁଡ଼ିକ ମଧ୍ୟ ଅଛି। ଯଦି ପୋଲିସ ବିଫଳତା ହେଇଛି ଡିଟେକ୍ସନରେ ନା ପ୍ରିଭେନ୍ସନରେ, ଡିଟେକ୍ସନ କରୁଛି କି ନାହିଁ ଦେଖନ୍ତୁ। ତ ମୋ କହିବା କଥା, ଆପଣ ଯେଉଁ କହୁଛନ୍ତି, ଆପଣ ପଚାରୁନାହାନ୍ତୁ ଯେ ରେସ୍ପନ୍ସ ଟାଇମ୍ଟା, ସେ କ୍ରାଇମ୍ଟା କ୍ରାଇମ୍ ଅଲରେଡି ଗୁରୁତ୍ୱପୂର୍ଣ୍ଣ ଯେ ପୋଲିସ ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ପାଇଲା ପରେ କେତେ ସମୟରେ ଯାଇକି ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରୁଛି। ଆମ ସହିତ ଯୋଡ଼ି ହେଇଯାଇଛନ୍ତି ସିନିୟର ଆଡଭୋକେଟ୍ ବିଭୂତି ସାର୍। ସାର୍, ଆପଣ ଶୁଣୁଥିଲେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଠାରୁ ମତାମତ ଯେ ଗୋଟେ ହେଉଛି ପାର୍ଟ ଡିଟେକ୍ସନ ଏବଂ ହେଉଛି ପ୍ରିଭେନ୍ସନ, ତା ସହିତ ହେଉଛି ରେସ୍ପଣ୍ଡ ଟାଇମ୍। ଏଠି ଆପଣ ବରିଷ୍ଠ ଆଇନଜୀବୀ ଭାବେ ଅନେକ ମାମଲା ତ ହାଇକୋର୍ଟରେ ଦେଖୁଥିବେ, କିନ୍ତୁ ୟା ଭିତରେ ଆପଣ ସାର୍ କାହାକୁ ଗୁରୁତ୍ୱ ଦେବେ? ଯେଉଁଟା ପ୍ରିଭେଣ୍ଟିଭ କ୍ରାଇମ୍ ତାକୁ ପ୍ରିଭେଣ୍ଟ କରିବା ଦରକାର, ଯେଉଁଟା ଡିଟେକ୍ସନ କରିବା ଦରକାର, ପ୍ରିଭେନ୍ସନ ଇଜ୍ ମୋର୍ ବେଟର ଦେନ୍ ସାର୍ ଡିଟେକ୍ସନ। ସାର୍, ଆପଣଙ୍କର ମତାମତ କ'ଣ ସାର୍? ଦେଖନ୍ତୁ, ଯେତେବେଳେ ପୋଲିସ ବାହିନୀ ଗଠନ କରାଯାଇଥିଲା ତାର ମୁଖ୍ୟ ଲକ୍ଷ୍ୟ ଥିଲା ପ୍ରିଭେନ୍ସନ ଅଫ୍ କ୍ରାଇମ୍, ଡିଟେକ୍ସନ ଇଜ୍ ସେପାରେଟ୍। କ୍ରିମିନାଲକୁ ବା କ୍ରାଇମ୍ଟାକୁ ପ୍ରିଭେଣ୍ଟ କରିବା, ସୋ କ୍ରିମିନାଲକୁ ଡର ହେବ, ପୋଲିସର ଯେଉଁ ୟୁନିଫର୍ମ ତାକୁ ଦେଖିଲେ କ୍ରିମିନାଲ ମନରେ ଭୟ ସଞ୍ଚାର ହେବ ଯେ ମୁଁ ଏଭଳିଆ କ୍ରାଇମ୍ ଆଉ କରିବି ନାହିଁ। ଯଦି ଆପଣ ଦେଖିବେ କିଛି ଦିନ ହେବ ଅଶାନ୍ତ ହେଇଯାଇଛି ଆମର କ୍ୟାପିଟାଲ ଏବଂ ଟ୍ୱିନ୍ ସିଟି ଆମେ କହିପାରିବା। ଯଦି ତାର ପୃଷ୍ଠଭୂମିକୁ ଆପଣ ଆସିବେ, ଆପଣ ଦେଖିବେ ଯଦିଓ ଆମର ଟ୍ୱିନ୍ ସିଟିର କମିଶନର ଜଣେ ଦକ୍ଷ ଅଫିସର ଅଛନ୍ତି, ଇୟର୍ଲିୟର ଅନେକ କ୍ରାଇମ୍ ସର୍ଟ ଆଉଟ୍ ସେ କରିଛନ୍ତି, କିନ୍ତୁ ଯେଉଁ କିଛି ଅଫିସର ଏଠି ଆସ୍ଥାନ ଜମେଇ ବସିଛନ୍ତି, ପ୍ରତ୍ୟେକ ପୋଲିସ କ୍ରାଇମ୍ ଦେଖିବେ ଆପଣ, ଯଦି ମଙ୍ଗଳବାର ପୋଲିସ ଷ୍ଟେସନରେ ଯିଏ ଅଛନ୍ତି ଥାନା ଅଧିକାରୀ, ତାଙ୍କର ଯଦି ଟ୍ରାନ୍ସଫର୍ ହେବ ସେ ଯିବେ କ୍ୟାଣ୍ଟନମେଣ୍ଟ ରୋଡ଼, ଅର୍ଥାତ୍ ଗୋଟେ କିଲୋମିଟର 2 କିଲୋମିଟର ଭିତରେ ତାଙ୍କର ଟ୍ରାନ୍ସଫର୍ ହେବ ଏବଂ ସିଏ କଟକରୁ ବା ଟ୍ୱିନ୍ ସିଟିରୁ ବାହାରକୁ ଯିବେ ନାହିଁ। ତାଙ୍କର ଏଭଳି ଭାବରେ ସିଏ ଚକ୍ରବ୍ୟୁହ ରଚନା ହେଇଛି, ସେ ଅଫିସର ସେଇ ଜାଗାରେ ହିଁ ଗାଦି ମାଡ଼ି ବସିବେ ଏଇ କମିଶନରେଟ୍ ଭିତରେ। ସୋ ଆ ଫଳରେ କ'ଣ ହେଉଛି ନା ସେମାନେ ଯାଉଛନ୍ତି କମ୍ଫର୍ଟ ଜୋନ୍, ଏବଂ ତାଙ୍କର ଯେଉଁ କ୍ରାଇମ୍ ଡିଟେକ୍ସନ୍ କଥା ଆସୁଛି ତାପରେ ବା ଇନଭେଷ୍ଟିଗେସନ୍
ଭେରିଫିକେସନ କଥା ଆସୁଛି ତାକୁ ସେମାନେ ସୁଚାରୁ ରୂପେ କରିପାରୁନାହାନ୍ତି। ମାନବର ସୁପ୍ରିମକୋର୍ଟ ସର୍ବଦା ଗୁରୁତ୍ୱାରୋପ କରିଛନ୍ତି ଯେ ଗୋଟେ ସ୍ପେଶାଲ ୱିଙ୍ଗ ରହୁ ଯାହାକି ପ୍ରପର ଇନଭେଷ୍ଟିଗେସନ କରିବ ଏବଂ କ୍ରାଇମ କଣ୍ଟ୍ରୋଲ ପାଇଁ ରାଜ୍ୟ ସରକାର ମଧ୍ୟ ଥରେ ସେ ବିଷୟରେ ଚିନ୍ତା କରିଛନ୍ତି ଏବଂ କହିଲେ ଯେ କ୍ୱିକ୍ ରେସ୍ପନ୍ସ ଟିମ୍ ଆମେ ଗଠନ କରିବୁ ଯେ ତୁରନ୍ତ ଯାଇକି କ୍ରାଇମ ସ୍ପଟରେ ପହଞ୍ଚି ପାରିବେ ଏବଂ ପ୍ରିଭେନ୍ସନ୍ କରିପାରିବେ କିଛି କେସ୍କୁ ତା ମଧ୍ୟ ବିଚାର ଯୋଗ୍ୟ କରି ସେମାନେ ଗୋଟେ ଆଇନ ଆଣିବା ପାଇଁ ଚେଷ୍ଟା କରୁଛନ୍ତି ଆଣିଛନ୍ତି ବୋଲି। କିନ୍ତୁ ଆପଣ ଯଦି ଆଉ ଗୋଟେ କଥା ଦେଖିବେ ଯେ କାହିଁକି ପୋଲିସ ପ୍ରତି ଯୋଉ ଭାବନା ଥିଲା ଜନସାଧାରଣଙ୍କର ଯେ ପୋଲିସ ବାହିନୀ ଗଠନ କରାଯାଇଛି ଯେ ଆମକୁ ସୁରକ୍ଷା ଦବା ପୋଲିସ ରାଦର ନିଜ ସୁରକ୍ଷାରେ ବେଶୀ ଅଛି ଜନସାଧାରଣଙ୍କୁ ସୁରକ୍ଷା ଦବାରେ ବିଫଳ ହେଇଛି। ଆପଣ ଦେଖନ୍ତୁ ପୋଲିସ କି ଆପଣ କଲ୍ କରନ୍ତୁ ପୋଲିସ ଆପଣ କ୍ରାଇମରେ ଆପଣ କୌଣସି ପ୍ରକାର ଦୁର୍ଘଟଣା ବା ଘଟଣା ଘଟି ସାରିଲା ପରେ ପୋଲିସ ସେଠି ପହଞ୍ଚୁଛି। ସୋ ଆଗରୁ ଏଭଳିଆ ବ୍ୟବସ୍ଥା ଆମର ଯେତେବେଳେ କମ୍ୟୁନିକେସନ ଷ୍ଟ୍ରଙ୍ଗ ନଥିଲା ଯେତେବେଳେ ଏଭଳିଆ ସିଡିଆର ନଥିଲା ସାର୍ ମୁଁ ବୁଝିପାରୁଛି ବୋଧ ହୁଏ ଆଉ ଖାକିକୁ ଡର ନାହିଁ ଖାକିକି ସାଧାରଣ ଲୋକ ଡରୁଛନ୍ତି କିନ୍ତୁ ଅସାମାଜିକ ବ୍ୟକ୍ତି ଅପରାଧୀ ମାନେ ଡରୁନାହାନ୍ତି କାରଣ ସାଧାରଣ ଲୋକଟିଏ ଥାନାକୁ ଗଲେ ବୋଧ ହୁଏ ଯେତିକି ହ୍ୟୁମିଲେଟ୍ ହେଉଛି ସେତି ସେଇ ଡର ଗୋଟେ ଅପରାଧୀଙ୍କ ମନରେ ନାହିଁ। ସାର୍ ମୁଁ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଫେରିବି ଏବେ ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ଟିଭି ଦେଖିବାକୁ ସମୟ ପାଉନାହାନ୍ତି କି? ନ୍ୟୁଜ୍ ଦେଖି ଦେଖି ବୋର୍ ହୋଇଗଲେଣି କି? ଡିଜିଟାଲ ଯୁଗରେ ଖୋଜୁଛନ୍ତି କି ଚୁଟକିରେ ଇନଫର୍ମେସନ? ଘର ଘରର କଥା, ସାରା ଓଡ଼ିଶାର କଥା। ବଦଳୁଛି ସମୟ, ବଦଳୁଛି ଦର୍ଶକଙ୍କ ରୁଚି। ଦର୍ଶକଙ୍କ ରୁଚିକୁ ନେଇ ଆମେ ବଦଳାଇଛୁ ରୂପରେଖ। ଆମେ ପହଞ୍ଚିଛୁ ସହରର ଗଳି କନ୍ଦିରେ, ଗାଁ ଗଣ୍ଡାରେ, ଘରେ ଘରେ। ଚାଟୁକାରିତାର ଛାତି ଚିରି ନିରପେକ୍ଷତାର ମୂଳ ଆଧାରରେ ଆମେ ଆଣିଛୁ ଓଡ଼ିଶାରେ ଡିଜିଟାଲ କ୍ରାନ୍ତି। ଜି ଓଡ଼ିଶା news.com ଏବେ ଖବର ଆପଣଙ୍କ ହାତ ପାହାନ୍ତାରେ। ଟିଭି ଦେଖିବାକୁ ସମୟ ପାଉନାହାନ୍ତି କି? ନ୍ୟୁଜ୍ ଦେଖି ଦେଖି ବୋର୍ ହୋଇଗଲେଣି କି? ଡିଜିଟାଲ ଯୁଗରେ ଖୋଜୁଛନ୍ତି କି ଚୁଟକିରେ ଇନଫର୍ମେସନ? ଘର ଘରର କଥା, ସାରା ଓଡ଼ିଶାର କଥା। ବଦଳୁଛି ସମୟ, ବଦଳୁଛି ଦର୍ଶକଙ୍କ ରୁଚି। ଦର୍ଶକଙ୍କ ରୁଚିକୁ ନେଇ ଆମେ ବଦଳାଇଛୁ ରୂପରେଖ। ଆମେ ପହଞ୍ଚିଛୁ ସହରର ଗଳି କନ୍ଦିରେ, ଗାଁ ଗଣ୍ଡାରେ, ଘରେ ଘରେ। ଚାଟୁକାରିତାର ଛାତି ଚିରି ନିରପେକ୍ଷତାର ମୂଳ ଆଧାରରେ ଆମେ ଆଣିଛୁ ଓଡ଼ିଶାରେ ଡିଜିଟାଲ କ୍ରାନ୍ତି। ଜି ଓଡ଼ିଶା news.com ଏବେ ଖବର ଆପଣଙ୍କ ହାତ ପାହାନ୍ତାରେ। ଚିକିତ୍ସା ବିଜ୍ଞାନରେ ଅଗ୍ରଗତି, ବିଶେଷଜ୍ଞମାନଙ୍କ ପରାମର୍ଶ, ପ୍ରଭାବଶାଳୀ ଔଷଧର ବିବରଣୀ, ଆପଣଙ୍କ ପ୍ରଶ୍ନ ଓ ଆମର ଉତ୍ତର, ବିଭିନ୍ନ ପ୍ରକାର ରୋଗର ନିଦାନ ଓ ନିରାକରଣ ବିଷୟରେ ଜାଣନ୍ତୁ ଡକ୍ଟର ଟକ୍ରେ ପ୍ରତିଦିନ ସନ୍ଧ୍ୟା 7:30 କେବଳ ଜି ଓଡ଼ିଶା ନ୍ୟୁଜ୍ରେ। ଚିକିତ୍ସା ବିଜ୍ଞାନରେ ଅଗ୍ରଗତି, ବିଶେଷଜ୍ଞମାନଙ୍କ ପରାମର୍ଶ, ପ୍ରଭାବଶାଳୀ ଔଷଧର ବିବରଣୀ, ଆପଣଙ୍କ ପ୍ରଶ୍ନ ଓ ଆମର ଉତ୍ତର, ବିଭିନ୍ନ ପ୍ରକାର ରୋଗର ନିଦାନ ଓ ନିରାକରଣ ବିଷୟରେ ଜାଣନ୍ତୁ ଡକ୍ଟର ଟକ୍ରେ ପ୍ରତିଦିନ ସନ୍ଧ୍ୟା 7:30 କେବଳ ଜି ଓଡ଼ିଶା ନ୍ୟୁଜ୍ରେ। ଟିଭି ଦେଖିବାକୁ ସମୟ ପାଉନାହାନ୍ତି କି? ନ୍ୟୁଜ୍ ଦେଖି ଦେଖି ବୋର୍ ହୋଇଗଲେଣି କି? ଡିଜିଟାଲ ଯୁଗରେ ଖୋଜୁଛନ୍ତି କି ଚୁଟକିରେ ଇନଫର୍ମେସନ୍? ଘର ଘରର କଥା, ସାରା ଓଡ଼ିଶାର କଥା। ବଦଳୁଛି ସମୟ, ବଦଳୁଛି ଦର୍ଶକଙ୍କ ରୁଚି। ଦର୍ଶକଙ୍କ ରୁଚିକୁ ନେଇ ଆମେ ବଦଳାଇଛୁ ରୂପରେଖ। ଆମେ ପହଞ୍ଚିଛୁ ସହରର ଗଳି କନ୍ଦିରେ, ଗାଁ ଗଣ୍ଡାରେ, ଘରେ ଘରେ। ଚାଟୁକାରିତାର ଛାତି ଚିରି ନିରପେକ୍ଷତାର ମୂଳ ଆଧାରରେ
आमे आणिछु ओडिसारे डिजिटल क्रांति जी ओडिसा news.com एबे खबर आपणक हातो पहंतारे चिकित्सा विज्ञान रे अग्रगति विशेषज्ञ मानंक परामर्श प्रभावशाली औषधर विवरणी आपणक प्रश्न ओ आमर उत्तर विभिन्न प्रकार रोगर निदान ओ निराकरण विषय रे जानंतु डॉक्टर टॉपरे प्रतिदिन संध्या 7:30 मिनिट रे केवल जी ओडिसा न्यूज रे। ब्रेक परे स्वागत विभूति सर मु आपन ठारु आरंभ करबाकु चाहिबे एटा गला बदली कथा बा पुलिस बाबूंक पत्यारा एवं निजर आधिपत्य कथा आउ गोटे कथा जेतेबेले गोटे सहररे सहरांचलर जनसंख्या वृद्धि पाए ट्राफिक वृद्धि पाए ए सबु स्थानरे आईन श्रृंखला परिस्थिति सृष्टि हुए एवं आईन श्रृंखला परिस्थितिकु प्राथमिक स्तररे प्रतिहत करिबा पाए बोधहुए आवश्यकता होइथाए पीसीआर भेंड अर्थात जे फर्स्ट रेस्पन्स यूनिट जोटाकु पीसीआर बा आमे करिया पुलिस कंट्रोल रूम जेतेबेले कोनोसी समस्यार गोटे टेलीफोन कॉल पाइबे सेतेबेले के पहुँचता है ना पीसीआर भ्यान तेनालीरु फर्स्ट रेस्पन्स यूनिट कहा जाए से जो फर्स्ट रेस्पन्स यूनिटा बर्तमान कमिश्नरेट एरिया संपूर्ण दुर्बल हो जाए गत 10 वर्ष है 8 वर्ष है पीसीआर भ्यान संख्या बढ़ुनी जो पीसीआर भ्यान गुड़िक आप देखिए सेटा कोरोना रोगटी भी अत्यंत दयनीय अवस्था अच्छा जो बाइक बा बीट पेट्रोलिंग हवा कथा ताऊना बोध हुए रास्त फ्रिक्वेंटली पीसीआर भ्यान पेट्रोलिंग अभाव जो जो छोट मोट असामाजिक अच्छा जो मैंने स्नाच एंड स्नाच करती मोबाइल स्नाच करती स्टैबिंग करती से उत्पाद संख्या सर बढ़ुच अनुभव कर सर निश्चित भाव बढ़ी खाली सेतिक नुहे राहदानी बढ़ी आप रास्त अटकई देखिए कटक भुवनेश्वर जो आम नेशनल हाइवे अच्छी कड़ाकड़ी भाव में पेट्रोलिंग करने मान्य हाइकोर्ट आगे निर्देश दिए आपड़ देखिए पेट्रोलिंग खोर्धा टू आरंभ कर चंडीखोल पर्यटन करा जहाँ फल हाइवे लुटेरा गोटा शक्ति मान कौन शक्ति भाव में पुलिस पेश आसाला जहाँ फल क्राइम की कंट्रोल कर लुट तरा जो रास्ता नाशनाल ट्रक रु लुट तरा जो साधारण लोकटे गाड़ी में गले लुट तरा जो ये किसी दिन आमको सुरक्षा मिलता जहाँ आप कहे पुलिस जो इनफ्रास्ट्रक्चर डेवलपमेंट जो व्यवस्था हवा कथा क्वीन सीट्रे गोहर दयनीय अवस्था पहुंची जो पीसीआर अच्छी ठेलिले सी स्टार्ट हो जो प्रकार व्यवस्था आपड़ देखु से जन बाबू रिटायरमेंट पर एस आई रिटायर्ड होते हैं सी प्रमोटी एस आई थे से जगह बसाऊँ दु तीन जन कनिष्ठ को दि जाए दायित्व तक हाथ में बंधुक व्यवस्था कम अच्छी सो सी कौन कंट्रोल करेंगे सी कथा जमी आप देखिए दिल्ली में गोटे स्वतंत्र यूनिट अच्छी जो यूनिट की तुरंत आक्शन नौची का सकाल टेररिस्ट आटाक हो जाए संभाल कहीं ना तेणु कथ आस पुलिस तार विभाग में किभली भाव में इनफ्रास्ट्रक्चर डेवलपमेंट कर सुरक्षा प्रदान किंतु जो बड़ बड़ अफिसर मैंने रही ऊपर पाइया अफिसर मैंने निज सुरक्षा निजर गादीटा केमी सुरक्षित रेन्युअर केमी सुविधा से पास करेंगे से लक्ष्य नहीं से बस सो मूल रू जो तल लेवल कनेस्टेबल मन में गोटे भावना रहीबार अच्छे जे नाई मत मोर ऑफिशियल लेवल रे सपोर्ट मिलू जन एस आई लेवल गोटे सपोर्ट मिलू कि से भाया सपोर्ट सीनियर अफिसर लोअर जूनियर अफिसर प्रति ना एक सेकेंड कथा सर मुझे अटकईवाक चाहिए देवाशीष सर पाक जी चाहिए सर आप एरिया पेट्रोलिंग ठीक ठाक हो तो ग्रामांचल क्या छाड़ू सहरांचल पेट्रोलिंग केमती हो सर आपको खाली गोटे कथा कहि जे क्राइम एंगल रु गजपति रे पुलिस उपर एते प्रेशर नाही जोटा कि अन्य राज्य अन्य स्टेट गुड़ा अन्य जिला गुड़ा अच्छे तेणु ये पेट्रोलिंग व्यवस्था एत आवश्यकता नहीं बट स्टिल दैट आम ये गजपति में मुझे कहूँ विशेषकर पारलाखिंडी सहर से पुलिस पेट्रोलिंग व्यवस्था एक्सलेंट अच्छी और तीन भाई आम ये पेट्रोलिंग करुँचन तर रुटीन अनुसार कहीं कंपेयर करा चाहनी कारण पारलाखिंड पपुलेसन पारलाखिंड डायमेंशन एरिया स्क्वायर फिट एगुरा सब देखिए मैंने बहुत बहुत छोट तेणु ये से क्राइम कंट्रोल कि रेस्पन्सा बहुत इजी हो जाए तो मुझे जो आईनजीवी सार जो कहते सी गोटे क्राइम ओरिएंटेड डिस्ट्रिक्ट नुहे छोट सहर तथापि छोट सहर कम मैन पावर बड़ सहर अधिक मैन पावर जुगल सर
ଆପଣ ଏଇ ସିଷ୍ଟମରେ କାମ କରିଛନ୍ତି, ଆପଣଙ୍କ ଅମଳରେ ଯେତିକି PCR ଭ୍ୟାନ୍ ଆସିଥିଲା ତା ପରଠାରୁ ଗୋଟିଏ ବି PCR ଭ୍ୟାନ୍ ଆସିନି। ବିଟ୍ ପାଟ୍ରୋଲିଂ ପାଇଁ ଗଣ୍ଡା ଗଣ୍ଡା ବାଇକ୍ ଆସିଥିଲା, ଆମେ ଦେଖୁଛୁ ଆରରେ ଖତ ଖାଉଛି, ବିଭିନ୍ନ ଥାନାରେ ଖତ ଖାଉଛି। ଯେଉଁ PCR ଭ୍ୟାନ୍ ଗୁଡ଼ିକ ଅଛି ତାକୁ ଠେଲିଲେ ଷ୍ଟାର୍ଟ ହେଉଛି। ବହୁତ ଫାଷ୍ଟ ରେସ୍ପନ୍ସ ୟୁନିଟ୍ ଭାବେ ଗୋଟେ PCR ଭ୍ୟାନ୍ ରହିବା ଦରକାର, ଏବଂ ତା ଭିତରେ ଯେଉଁମାନେ ରହୁଛନ୍ତି କର୍ମଚାରୀ ସେମାନଙ୍କୁ ଆଟଲିଷ୍ଟ ଆର୍ମଡ଼ କରିବା ଦରକାର। ବହୁତ ତାହା ହୋଇପାରିଲେ ଯେଉଁ ଚିନ୍ଦିମିନ୍ଦି ଚୋର ଅଛନ୍ତି ବା ଅପରାଧୀ ଅଛନ୍ତି ଆଟଲିଷ୍ଟ ସେମାନେ ଡରିପାରିବେ, କିମ୍ବା ସେମିତି କିଛି ଖବର ଆସିଲେ ଇମିଡ଼ିଏଟ୍ ଆକ୍ସନ୍ ସେ PCR ୟୁନିଟ୍ ନେଇପାରିବେ। ସାର୍ ଆପଣଙ୍କର ମତାମତ? PCR ଭ୍ୟାନ୍ କଥା ଆପଣ ଯେଉଁଟା କହୁଛନ୍ତି ଏଇଟା ହେଉଛି ପୋଲିସ କଣ୍ଟ୍ରୋଲ ରୁମ୍। ପୋଲିସ କଣ୍ଟ୍ରୋଲ ରୁମ୍ ପୁରା ତାର ଫୁଲ୍ ଫର୍ମ ହେଉଛି। ଏଇଟା ପ୍ରଥମେ ଯେତେବେଳେ କମିଶନରେଟ୍ ଆରମ୍ଭ ହେଲା ଏଇଟା ଦିଲ୍ଲୀ ଷ୍ଟାଇଲରେ ଏଇଟା ଆରମ୍ଭ ହୋଇଥିଲା, ଯେ ଗୋଟେ କଣ୍ଟ୍ରୋଲ ରୁମ୍ ରହିବ କଟକରେ ଗୋଟିଏ, ଭୁବନେଶ୍ୱରରେ ଗୋଟିଏ, ଏବଂ ଆପଣ 100 ତାର ଇଏ ଦିଆହେଇଥିଲା, ଟେଲିଫୋନ୍ ନମ୍ବର ଦିଆହେଇଥିଲା, ଆପଣ ଟାଇମ୍ ଆପଣ ଡାଏଲ୍ କଲେ ସେ ଯାଇ ତାଙ୍କର ରେସ୍ପନ୍ସ କରିବେ, ଇଏ PCR ବାଲା ତାକୁ ରେସ୍ପନ୍ସ କରିବେ, ଏବଂ ତାଙ୍କୁ PCR ଭ୍ୟାନ୍ଟି GPS ସିଷ୍ଟମ୍ରେ ରେଗୁଲେଟ୍ ହେଉଥିଲା। ତ ସେତେବେଳେ ବିଭିନ୍ନ କମ୍ପାନୀ ପୋଲିସ କମିଶନରେଟ୍କୁ ଇଏ ପାଇଁ ସ୍ପନ୍ସର୍ କରିଥିଲେ। ବର୍ତ୍ତମାନ ତ କ'ଣ ଷ୍ଟାଟସ୍ ଅଛି ମୁଁ ଜାଣିନି, ବୋଧେ ମୁଁ ଯାହା ଶୁଣିଥିଲି 40 ନା କେତେ ଅଛି ବୋଧେ PCR ଭ୍ୟାନ୍, ଆଇ ଏମ୍ ନଟ୍ ସିଓର ଏବାଉଟ୍ ଇଟ୍, ବଟ୍ ଯେତିକି ଅଛି ତା'ର ମିନିମମ୍ ଯଦି 3 ଗୁଣା କରାଯାଏ PCR ଭ୍ୟାନ୍, ତାହେଲେ ଗୋଟିଏ ଗୋଟିଏ ଗୋଟେ ଗୋଟେ ସ୍ଥିତିକୁ ଆସିବ, ଇନଫ୍ରାଷ୍ଟ୍ରକ୍ଚରାଲି ଗୋଟେ ସ୍ଥିତିକୁ ଆସିବ ତାକୁ ଲୋକମାନଙ୍କର ଏକ୍ସପେକ୍ଟେସନ୍କୁ ମିଟ୍ କରିବା ପାଇଁ। ଓକେ, ଦ୍ୱିତୀୟ କଥା କହୁଛି, ଆଉ ଗୋଟେ କଥା ମୁଁ କହିଦେଉଛି, ଆପଣ ଯେଉଁ କଣ୍ଟ୍ରୋଲ ରୁମ୍ କଥା ଯେଉଁ ଇଏ ଆପଣଙ୍କର କ'ଣ ଆର୍ମଡ଼ କଥା କହିଲେ, PCR ଭ୍ୟାନ୍ରେ କେବଳ ଆର୍ମଡ଼ ରହିବା ଉଚିତ ନୁହଁ। PCR ଭ୍ୟାନ୍ରେ ଆଗରୁ ଯେଉଁ ଫାଷ୍ଟ ଏଡ଼୍ ରହୁଥିଲା, ସେ ଫାଷ୍ଟ ଏଡ଼୍ଟାକୁ ପୁରା କାର୍ଯ୍ୟ ମାନେ ପୁରା ଇଫେକ୍ଟିଭ ଆଣ୍ଡ ଫଙ୍କସନାଲ୍ କରିବା କଥା। କାହିଁକି ମୋଷ୍ଟ ଅଫ୍ ଦି କେସେସ୍ କ'ଣ ହୁଏ, PCR ଭ୍ୟାନ୍ ଆକ୍ସିଡେଣ୍ଟ ସ୍ପଟ୍ ଆଟେଣ୍ଡ କରେ, ଏବଂ ଆକ୍ସିଡେଣ୍ଟ ସ୍ପଟ୍ର ଯେଉଁ ଇଞ୍ଜୁର୍ଡ଼ ଆପଣ ଜାଣିଛନ୍ତି ଗୋଟେ ଗୋଲ୍ଡେନ୍ ଆୱାର ଯେଉଁଟା ଥାଏ ଗୋଟେ ଘଣ୍ଟା ଦୁଇ ଘଣ୍ଟା ଭିତରେ, ତ ତାକୁ ଇମିଡ଼ିଏଟ୍ଲି କେମିତି କ'ଣ, ଏବଂ ଯେଉଁ ପୋଲିସ ମାନେ PCR ଭ୍ୟାନ୍ ଦେଉଛନ୍ତି ତାଙ୍କୁ ଫାଷ୍ଟ ଏଡ଼୍ ବିଷୟରେ ଦିଆବା କଥା। କ'ଣ ପାଇଁ ଦିଆଯାଉ ନାହିଁ, ସେ ଆର୍ମଡ଼ କରାଯାଉ ନାହିଁ, ଫାଷ୍ଟ ଏଡ଼୍ ଦିଆଯାଉ ନାହିଁ, ଟ୍ରେନିଂ ଦିଆଯାଉ ନାହିଁ? ଶୁଣନ୍ତୁ, ଆପଣଙ୍କ PCR ଭ୍ୟାନ୍ରେ ଆପଣ ଜାଣିଛନ୍ତି ରହୁଛନ୍ତି SPO ମାନେ ରହୁଛନ୍ତି, ଯେଉଁମାନେ କି ରିଟାୟାର୍ଡ଼ ହେଇଛନ୍ତି ସେମାନେ ରହୁଛନ୍ତି। ତ ଯଦି ଆସ୍ତେ ଆସ୍ତେ ଏବେ ହିଁ 196 ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ମ୍ୟାନପାୱାର ଦେଇଛନ୍ତି ଭୁବନେଶ୍ୱର ସିଟି ପାଇଁ, ଆସ୍ତେ ଆସ୍ତେ ଆମେ ରିଭାଇଭ୍ କରୁଛୁ, ଏବଂ ଆଶାବାଦୀ ଅଛୁ ଖୁବ୍ ଶୀଘ୍ର ଯେ ଯେତେ ଅଭାବ ଅଛି ଆସ୍ତେ ଆସ୍ତେ ପୂରଣ ହେବ। ସେ ପର୍ଯ୍ୟନ୍ତ ଆମେ ଟିକେ କଷ୍ଟ ପୋଲିସକୁ କଷ୍ଟ କରିବା ପାଇଁ ପଡ଼ିବ। ସାମ୍ବାଦିକ ହିସାବରେ ଆମେ ଯେତେବେଳେ ଥାନାକୁ ଯାଉଛୁ, ଲୋକଙ୍କ ସହିତ ମିଶୁଛୁ, ଗୋଟେ ସାଧାରଣ ନାଗରିକଟେ ଖାକି ପିନ୍ଧା ବା ଖାକି ବର୍ଦ୍ଧିରେ ଥିବା ପୋଲିସକୁ ଡରୁଛି, କିନ୍ତୁ ସାର୍ ଆପଣଙ୍କୁ ଅପରାଧୀ ଡରୁନାହାନ୍ତି, ସାଧାରଣ ଲୋକ ଡରୁଛନ୍ତି। ଯେଉଁ ସାଧାରଣ ଲୋକ ଆପଣଙ୍କୁ ନ୍ୟାୟ ମାଗିବାକୁ ଯାଉଛି ସିଏ ଡରୁଛି, ସିଏ ହାତ ଯୋଡ଼ିକି ଥାନା ଆଗରେ ଛିଡ଼ା ହେଉଛି, ବାହାରେ ଛିଡ଼ା ହେଉଛି, ତାକୁ ହ୍ୟୁମିଲେଟ୍ କରାଯାଉଛି, କିନ୍ତୁ ଅପରାଧୀ ଆପଣଙ୍କୁ ଡରୁନି କି ଆପଣଙ୍କୁ ଖାତିର କରୁନି, ଆପଣଙ୍କର ଡର ସାର୍ ପୁରା ଉଠିଗଲାଣି, ସେଇଥିପାଇଁ ଅଶାନ୍ତ ହୋଇଗଲାଣି। ଆପଣ ସେ କଥା କହିଲେ ହେବ, ସେମିତି ହେବନି। ତ ଲୋକମାନେ ପୋଲିସକୁ ଯେଉଁମାନେ ଡରୁ, ଦେଖନ୍ତୁ ମୁଁ ଗୋଟେ କଥା କହୁଛି, ଆପଣ ତ ନିଜେ ଯେ ଆଟେଣ୍ଡ କରିଥିବେ, ଆପଣଙ୍କର ଏ ପ୍ରେଜେଣ୍ଟ ଯିଏ DCP ଥିଲେ ଡକ୍ଟର ଦାସ, ସେ ଆଡ଼ିସନାଲ CP ହେଇଛି ଜଏନ୍ କରିଛନ୍ତି, ସେ ଗୋଟେ ବସ୍ତିକୁ ଚାଲ ଅଭିଯାନ ଗୋଟେ କରିଥିଲା, ଯେତେବେଳେ କ୍ରିକେଟ୍ ଖେଳ ହେଉଥିଲା, ଆପଣ ମ୍ୟାଚ୍ ହେଉଥିଲା, ଏବଂ ଭଲ ଇଭେଣ୍ଟରେ ବୋଧେ 2-3 ଦିନ ପୂର୍ବେ ହେଇଛି। ସେଟା ତାର ଗୋଟେ ମୁଖ୍ୟ ଏମ୍ ଥିଲା ଯେ ଇଣ୍ଟରାକ୍ସନ୍ ଇଣ୍ଟରଫେସ୍ ବିଟୱିନ୍ ପୋଲିସ ଆଣ୍ଡ ପବ୍ଲିକ ଆଣ୍ଡ ଫୋକସ୍ କରାହେଇଥିଲା। ଆପଣ ଯେଉଁ କହୁଛନ୍ତି ଗରିବ ଲୋକମାନେ ଯାଇକି ହାତ ଯୋଡ଼ି ଥାନା ବାଗରେ ଠିଆ ହେଉଥିଲେ, ବସ୍ତିରେ ସାଧାରଣତଃ ଇକୋନୋମିକାଲି ୱିକର୍ ସେକ୍ସନ୍ ରହୁଛନ୍ତି, ସେମାନଙ୍କୁ କେମିତି କ'ଣ ପୋଲିସ କାମରେ ସାହାଯ୍ୟ କରିବା ପାଇଁ ନିୟୋଜିତ କରାଯାଇପାରିବ, ଏବଂ ପୋଲିସ ଫ୍ରେଣ୍ଡଲି ଆଟିଚ୍ୟୁଡ଼ ତାଙ୍କ ପାଖରେ ଡେଭଲପ୍ କରାଯିବ, ଏବଂ ଯେତେବେଳେ ପୋଲିସ ଫ୍ରେଣ୍ଡଲି ଆଟିଚ୍ୟୁଡ଼ ସେମାନେ ଡେଭଲପ୍ କରିବେ, ଯେହେତୁ ଭୁବନେଶ୍ୱର ସିଟିରେ ମ୍ୟାକ୍ସିମମ୍ ମୋଷ୍ଟ ଅଫ୍ ଦି କେସେସ୍ ଇଟ୍ ହାଜ୍ ବିନ୍ ରିପୋର୍ଟେଡ୍ ଫ୍ରମ୍ ଦି ବସ୍ତି ଏରିଆ, ସେଇ ଏରିଆରୁ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିପାରିବ, ପୋଲିସ କଲେକ୍ସନ୍ କରିପାରିବ, ସେ ଏରିଆରେ କ୍ରାଇମ୍ ପ୍ରିଭେନ୍ସନ୍ ଆଣ୍ଡ ଡିଟେକ୍ସନ୍ କ୍ରାଇମ୍ ସୁଚାରୁ ରୂପେ କେମିତି ହେଇପାରିବ, ସେଟା ସେ ପଦକ୍ଷେପ ନିଆଯାଇଛି। ଆପଣ ଏତେ ଗୁଡ଼ିଏ ପଦକ୍ଷେପ ନିଆଯାଉଛି, ଆପଣ ଆଣ୍ଡ ୟୁ ଆର୍ ଡାଇରେକ୍ଟଲି କନେକ୍ଟେଡ୍ ୱିଥ୍ ଦି ସିଷ୍ଟମ୍, ୟୁ ଆର୍ ଡାଇରେକ୍ଟଲି ପାର୍ଟିସିପେଟିଂ ୱିଥ୍ ଦି ସିଷ୍ଟମ୍। ଆପଣ କେମିତି କହୁଛନ୍ତି ଯେ ପୋଲିସ ଇଏ ଯାଇକିନା ହାତ ଯୋଡ଼ି ଯାଇ ଠିଆ ହେଉଛନ୍ତି? ସେକେଣ୍ଡ କଥା, ଆପଣ ଯେଉଁ କହିଲେ ଅପରାଧୀମାନେ ଡରୁନାହାନ୍ତି, ଆକ୍ଚୁଆଲି ଅପରାଧୀମାନେ କ'ଣ ହେଉଛି, ଶୁଣନ୍ତୁ ଗୋଟେ କଥା ହେଉଛି, ଅପରାଧୀ ଯେତେବେଳେ ଜଣେ ଅପରାଧ କରୁଛି ସେ ହେଲା ଅପରାଧୀ, ଆଉ ଜଣେ ସେ ଅପରାଧୀର ଭିକ୍ଟିମ୍ ହେଉଛି, ଅପରାଧର ଭିକ୍ଟିମ୍ ହେଉଛି। ଯେତେବେଳେ ଅପରାଧୀ ଓଭର ପାୱାର କରିବ ଭିକ୍ଟିମ୍କୁ, ସେତେବେଳେ ଅପରାଧୀଟା ସକ୍ସେସଫୁଲ୍ ହେବ, ନହେଲେ ଆଟେମ୍ପ୍ଟ ଷ୍ଟେଜ୍ରେ ରହିବ। ଏବଂ
ପୋଲିସରୁ ଖସିବା ପାଇଁ ତା ପାଖରେ ସେତିକି ଚିନ୍ତାଧାରା ସେତିକି ମଜବୁତ ଚିନ୍ତାଧାରା ଯଦି ନଥାଏ ସେ ବି ସକ୍ସେସଫୁଲ ହେଇପାରିବ ନାହିଁ। ସାର୍ ଏଇଟା ଆପଣ ସାଇକୋଲୋଜି କହୁଛନ୍ତି, ମୁଁ ସାର୍ ମୁଁ ଗୋଟେ ଗୋଟେ ଆପଣଙ୍କୁ କହିବି, ଯେଉଁଠି କଥା ଉଠୁଛି ଯେ ଆଗରୁ ଗୁଡ଼ାଏ ଅପରେସନ୍ ହେଉଥିଲା ଯେ ବ୍ଲାକ୍ ସ୍ମୋକ୍, ଯାହାର ଗୋଟେ ଉଦ୍ଦେଶ୍ୟ ଥିଲା ଯେ ଯେତେ ହେଉଛି ଇଲିଗାଲ୍ ଫାୟାର୍ ଆର୍ମସ୍ ଟାଉନ୍କୁ ଡିଲ୍ କରାଯାଉଛି ବା ଆସୁଛି ତାକୁ ଧରିବା, ବ୍ଲାକ୍ ସ୍ମୋକ୍ ବନ୍ଦ ହେଇଗଲା, ଗୋଟେ କୁହାଯାଉଥିଲା ଟ୍ରାଭେ ଯେଉଁ ଅପରାଧୀଙ୍କୁ ଆଗତରା ଦମନ କରିବା ପାଇଁ ଗୋଟେ କ୍ୱିକ୍ ଆକ୍ସନ୍ ଟିମ୍ ଥିଲା ଯାହାର କାମ ହେଉଛି କ୍ୟୁଆର୍ଟି, କ୍ୟୁଆର୍ଟି ଥିଲା କ୍ୱିକ୍ ରେସ୍ପନ୍ସ ଟିମ୍, ଯେଉଁଟା ପରେ ହେଲା କ୍ୟୁଏଟି ବା କ୍ୱିକ୍ ଆକ୍ସନ୍ ଟିମ୍। ତାର କାମ ଥିଲା ଯେ ଅପରାଧ ସଂଗଠିତ ଅପରାଧ ହେବା ପୂର୍ବରୁ ତାକୁ ଧରିବା, ଅର୍ଥାତ୍ ସାର୍ ସଂଗଠିତ ଅପରାଧକୁ ଧରିବା ଆପଣଙ୍କ ପାଇଁ ସହଜ, କାରଣ ଯଦି ଇଣ୍ଟେଲିଜେନ୍ସ ଇନପୁଟ୍ ରହିବ ତାହେଲେ ସଂଗଠିତ ଅପରାଧ ଏବଂ ପେସାଦାର ଅପରାଧୀମାନଙ୍କୁ ଆପଣ ସହଜରେ ଡିଟେକ୍ଟ କରିପାରିବେ। ଆମେ ସବୁ ଅସୁବିଧା ବୁଝୁଛୁ, କିନ୍ତୁ ଯେଉଁ ଇଣ୍ଟେଲିଜେନ୍ସ ଇନପୁଟ୍ ଥାନା ଲେବୁଲ୍ରୁ ଆସିବା କଥା ଏବଂ ଯେଉଁମାନେ ପୁରୁଣା ପେସାଦାର ଅପରାଧୀ କେବେ ସେମାନେ ଜେଲ୍ରୁ ବେଲ୍ରେ ଯାଉଛନ୍ତି, ବେଲ୍ରେ ଯିବା ପରେ ତାଙ୍କର ଆକ୍ଟିଭିଟିଜ୍ କ'ଣ ରହିଛି ତାଙ୍କୁ ଟ୍ରାକ୍ କରିବା, ଏସବୁ ଆଉ ସାର୍ ହେଉନାହିଁ। କାରଣ ରାଜଧାନୀ ଏବଂ କଟକ ଭୁବନେଶ୍ୱରର ଯେଉଁ ରହିଲେ ପୁଲିସ ଅଧିକାରୀ ସେମାନେ ଲ ଆଣ୍ଡ ଅର୍ଡର ଆଉ ତା ସହିତ ରାଲି ବଡ଼ ବଡ଼ିଆଙ୍କ କାମରେ ବ୍ୟସ୍ତ ରହିଲେ ଏବଂ ସାଧାରଣ ଲୋକଙ୍କ ଠାରୁ ରାଜେଶ ଆପଣ ଯେଉଁ କଥା କହୁଛନ୍ତି ପୁରା ନିଚ୍ଛକ ସତ୍ୟ କଥାଟେ କହୁଛନ୍ତି, ପୋଲିସର ଫଙ୍କସନାଲ ଆକ୍ଟିଭିଟିଜ୍ ଉପରେ ଆପଣ ଠିକ ମାନେ ଗୋଟେ ଭଲ ପିକ୍ଚରଟେ ଦେଉଛନ୍ତି, ମାନେ ମେନି ମେନି ଥ୍ୟାଙ୍କସ ଟୁ ୟୁ। କିନ୍ତୁ ଗୋଟେ କଥା ହେଉଛି ଯେଉଁ ଡର କଥାଟି, ଡର କଥାଟି ଆମେ ଗୋଟେ ପୋଲିସକୁ ଖାକି ପୋଷାକକୁ ଡରିବା ସେ କଥା ଆମେ ଭୁଲିଯିବା, ଯେ ଆକ୍ଚୁଆଲି ଗୋଟେ କ୍ରିମିନାଲର କେତେବେଳେ ପୋଲିସକୁ ଡରିବାଟା ଡରିବା ପଣିଆ ରହିବ, ଗୋଟେ ଲୋକ ପୋଲିସକୁ ଡରେ କାହିଁକି, ଗୋଟିଏ ହେଉଛି ଆରେଷ୍ଟ ପାୱାର, ପୋଲିସର ଆରେଷ୍ଟ ପାୱାର ପାଇଁ ଲୋକ ଡରନ୍ତି, ଲୋକ ସେ କଥା ଛାଡ଼ନ୍ତି, ଗୋଟେ କ୍ରିମିନାଲକୁ ଆମେ କେମିତି କ'ଣ ତାକୁ ସକ୍ସେସଫୁଲ ହ୍ୟାଣ୍ଡେଲ କରିବା, କେତେବେଳେ ଆମେ କ'ଣ କରୁଛନ୍ତି ଗଣମାଧ୍ୟମ ହେଉ ବା ଜଣେ ଯିଏ କମ୍ପ୍ଲେନ୍ କରିବା ପାଇଁ ଯାଉଛି ଥାନାକୁ ହେଉ, ସେମାନେ କ'ଣ କରୁଛନ୍ତି ଥାନାରେ ଗୋଟେ ରିପୋର୍ଟ ଦେଉଛନ୍ତି, ରିପୋର୍ଟ ପୋଲିସ ପଞ୍ଜୀକୃତ କଲା, ପଞ୍ଜୀକୃତ କଲା ପରେ କେସ୍ଟି ତଦନ୍ତ ହେଲା ଏବଂ ଥାନାକୁ ଡକେଇଲା କା ଅପରାଧୀ, ଯଦି ଗୋଟେ ସିଭିଲ ଡିସ୍ପ୍ୟୁଟ୍ ଫିସ୍ପ୍ୟୁଟ୍ ଟାଇପ୍ର ଥିବ ସେ ଯଦି ଥାନାକୁ ଡକେଇଦେଲା, ଥାନା ବାବୁ ଯଦି ଡକେଇଦେଲେ ସେ ଅପରାଧୀକୁ ଯିଏ ଯାହା କମ୍ପ୍ଲେନ୍ କରିବା ପାଇଁ ଯାଇଥିବ ହିଜ୍ ସାଟିସ୍ଫାଏଡ୍। ଏବଂ ଇଭିନ୍ ଇଭିନ୍ ଏ ହିନସ୍ କ୍ରାଇମ୍ ଯେତେବେଳେ ଆକ୍ୟୁଜ୍ ଆରେଷ୍ଟ ହିଁ ଫରୱାର୍ଡ଼ ହେଇଗଲା, ଆରେଷ୍ଟ ହିଁ ଫରୱାର୍ଡ଼ ହେବା ପର୍ଯ୍ୟନ୍ତ ଆପଣଙ୍କର ଗଣମାଧ୍ୟମ କୁହନ୍ତୁ ଯିଏ କୁହନ୍ତୁ ସମସ୍ତେ ହାଲାଚୁଲା କରୁଥିବେ, କିନ୍ତୁ ଦି ମୋମେଣ୍ଟ ଦି ଆକ୍ୟୁଜ୍ ଆରେଷ୍ଟେଡ୍ ସମସ୍ତେ ସାଇଲେନ୍ସ ହେଉଛନ୍ତି, ଦ୍ୟାଟ୍ ଇଜ୍ ନଟ୍ ଦି ଫ୍ୟାକ୍ଟ। ଗୋଟେ ଖାଲି ମୁଁ କହିଦେଉଛି କଥାଟା, କ୍ରିମିନାଲ ଯେଉଁ ଆପଣଙ୍କର ଆଡମିନିଷ୍ଟ୍ରେଟିଭ ସିଷ୍ଟମ ରହୁଛି ସେଇଟା ଏଣ୍ଡ ହେଉଛି ଜୁଡ଼ିସିଆରି, ଯେତେବେଳେ ତାର ଟ୍ରାଏଲ କମ୍ପ୍ଲିଟ ହେବ, ହ୍ୱେଦର ଦି ଆକ୍ୟୁଜ୍ ଇଜ୍ ଆକ୍ୟୁଟେଡ୍ ଅର୍ କନଭିକ୍ଟେଡ୍, ଯଦି ଆକ୍ୟୁଜ୍ର କନଭିକ୍ସନ ରେଟ୍ଟା ବଢ଼ିବ, ଯେତେବେଳେ ଆକ୍ୟୁଜ୍ ତାର ଅପରାଧ ପାଇଁ ସଜା ପାଇବ ସେତେବେଳେ ଆକ୍ୟୁଜ୍ର ଅପରାଧୀର ପୋଲିସ ପ୍ରତି ଭୟ ବଢ଼ିବ। ଆଣ୍ଡ ଇନ୍ ଇନ୍ ମାଇ ଓପିନିଅନ୍ ଆମେ ଯଦି ମୋର ଏମ୍ଫାସିସ୍ ଦେବା କେବଳ ଆପଣ ଇନ୍ଭେଷ୍ଟିଗେସନ୍କୁ ନୁହଁ, ଯଦି ଟ୍ରାଏଲକୁ ଆମେ ସିମିଲାର ଏମ୍ଫାସିସ୍ ଦେବା ଏବଂ ସିମିଲାର ନମ୍ବର ଅଫ୍ ପର୍ସନ୍ସ ଆମେ ଯୋଗାଇ ଦେବା ଫର୍ କଣ୍ଡକ୍ଟିଂ ଦି ଟ୍ରାଏଲ, ଆପଣଙ୍କର କୋର୍ଟର ବ୍ୟବସ୍ଥା ହେଉ, କୋର୍ଟରେ ଯେଉଁ ଆମର ଯେଉଁ CSI ଅଫିସ୍ ଅଛି, କୋର୍ଟ ଅଫିସ୍ ଅଛି, PP ସିଷ୍ଟମ୍ ଅଛି, ସେ ସିଷ୍ଟମ୍କୁ ଆହୁରି ଷ୍ଟ୍ରେଙ୍ଗଥେନିଂ ଆବଶ୍ୟକ ରହୁଛି ଆମେ ବୁଝୁଛୁ, କିନ୍ତୁ ଏସବୁ ପରେ ମଧ୍ୟ ଗୋଟିଏ ପୋଲିସର ହେଉଛି ପୋଲିସ ଷ୍ଟେସନ ଲେବୁଲରେ ଇଣ୍ଟେଲିଜେନ୍ସ ଇନପୁଟ୍ ଦରକାର, ଗୋଟେ ଅପରାଧୀ ପେସାଦାର ଅପରାଧୀ ଆମେ କଥା କହୁଛୁ ଯିଏ ନିୟମିତ ହାବିଚୁଆଲ ଅଫେଣ୍ଡର ଏବଂ ଯିଏ ହାବିଚୁଆଲ ହେଉଛି କ୍ରାଇମ୍ କରିଥାଏ ସିଏ କେବେ ଜେଲ୍ ଯାଉଛି, କେବେ ବେଲ୍ରେ ଆସୁଛି, ତାର ବେଲ୍ରେ ଯିବା ପରେ କ'ଣ କରୁଛି ଏବଂ ତାର ଟ୍ରାକ୍ କେଉଁ ଗ୍ୟାଙ୍ଗ ସହରକୁ ଆସୁଛି। ବିଭୂତି ସାର୍ ଆପଣ ତ କୋର୍ଟରେ ଏସବୁ କିଛି ଦେଖୁଥିବେ ଯେ ଯେତେବେଳେ ଅପରାଧୀ ଜଣକ ପେସାଦାର ଅପରାଧୀଟିଏ ବେଲ୍ରେ ଯାଉଛି ତାକୁ ଟ୍ରାକ୍ କରିବା କାହାର ଦାୟିତ୍ୱ? ନିଶ୍ଚୟ ପୋଲିସର ଦାୟିତ୍ୱ ଏବଂ CSI ଏ ଖବର ଲୋକାଲ ପୋଲିସ ଷ୍ଟେସନକୁ ଦେବା କଥା। ଦ୍ୱିତୀୟ କଥା, ସଂଗଠିତ ଅପରାଧରେ ସବୁ ଅପରାଧୀମାନେ ଜଣାଶୁଣା, ଅର୍ଥାତ୍ ସେମାନଙ୍କର ରେକର୍ଡ଼ ଅଛି, କେଉଁ ଗ୍ୟାଙ୍ଗ ରାଜ୍ୟ ବାହାରୁ ଆସିଲା, ଜିଲ୍ଲା ବାହାରୁ ଆସିଲା, ଏସବୁର ଇନପୁଟ୍ ତ ପୋଲିସ ପାଖରେ ରହିବା କଥା, ବୋଧ ହୁଏ ସେୟା ରହିପାରୁନି ବୋଲି ବଡ଼ ବଡ଼ ସହର ଅଶାନ୍ତ ହୋଇଯାଉଛି। ସାର୍ ଆପଣଙ୍କର କ୍ରିମିନାଲ ପାଠ ଏବଂ ପୁରା ଆଇନ ପାଠ ସାର୍ କ'ଣ କହୁଛି? ଦେଖନ୍ତୁ ମୁଁ ଦୁଇଟା କଥା କହିବି ଯେ ଯାହା କହିଲେ ଆମର ବନ୍ଧୁ ଜଣେ କହୁଥିଲେ ଯେ ଏଣ୍ଡ ହେଇଥାଏ ଏ ପ୍ରୋସେସଟା ଜୁଡିସିଆରିରେ। ଦେଖନ୍ତୁ ପୋଲିସ ଯଦି ଠିକ ଭାବରେ ଇନଭେଷ୍ଟିଗେସନ କରିବ, ମାନେ ସୁପ୍ରିମକୋର୍ଟ ସର୍ବଦା କହିଛନ୍ତି ଯଦି ଇନଭେଷ୍ଟିଗେସନଟା ଫେୟାର ହେବ ଟ୍ରାଏଲଟା ମଧ୍ୟ ଫେୟାର ହେବ। ଆପଣ ଦେଖନ୍ତୁ ଅନେକ କେସ୍ରେ ପୋଲିସ ଇନଭେଷ୍ଟିଗେସନକୁ ଫେୟାର ହୋଇଥାଏ ଏବଂ ଟ୍ରାଏଲରେ ଯାହା କହିଲେ ଯେଉଁ ଅପରାଧୀ ଥାଏ ବା ଆକ୍ୟୁଜ୍ ଥାଏ ତାକୁ କନଭିକ୍ଟେଡ୍ କରାଯାଏ ବା କନଭିକ୍ସନ। କିନ୍ତୁ କଥା ଆସୁଛୁ ପୋଲିସ ତାର ଯେଉଁ ପ୍ରୋସେସ ଅଫ୍ ଇନଭେଷ୍ଟିଗେସନଟାକୁ ଯେତେବେଳେ ଚାର୍ଜସିଟ୍ ଦାଖଲ କରିଥାଏ ସେତେବେଳେ ଲାଚେସ୍ କରିଥାଏ। ଆପଣ ଦେଖନ୍ତୁ
ଏଇ କିଛି କିଛି ପୋଲିସ ଅଫିସର ଅଛନ୍ତି ଯେଉଁମାନେ ସାଧୁତାର ସହିତ କାମ କରୁଛନ୍ତି, ଆଉ କିଛି ଅତି ଅସାଧୁ ଅଫିସର ଅଛନ୍ତି। ଆପଣ ଦେଖିବେ ଅସାଧୁ ଅଫିସରଙ୍କ ସଂଖ୍ୟା ବର୍ତ୍ତମାନ ବଢିଯାଇଛି, ଯାହାଫଳରେ କଣ ହଉଛି ନା ଚାର୍ଜସିଟରେ ସେ ଆଗ ପଛ କରିକି ଚାର୍ଜସିଟ ଦାଖଲ କରାଯାଉଛି, କୋର୍ଟରେ ଯେତେବେଳେ ଟ୍ରାଏଲ ହଉଛି ଯୋଉ ସାକ୍ଷୀମାନେ ଅଛନ୍ତି ସେମାନେ ମଧ୍ୟ ପଛ ଘୁଞ୍ଚା ଦେଉଛନ୍ତି ଅନେକ କେସ। ଆର ପରିଣାମ ହଉଛି ଯେ ସହଜରେ ଅପରାଧୀଟି ଖସିଯାଉଛି। ଆକୁ ଦମନ କରିବାକୁ ହେଲେ ଯୋଉ କହୁଥିଲେ ଭର୍ତ୍ତି ପ୍ରତି ଭୟ ନାହିଁ ବୋଲି, ଆଜ୍ଞା କ୍ରିମିନାଲ ର ଭର୍ତ୍ତି ଗୋଟେ ଟ୍ରାକ କରିବା କଥା, ସେମାନେ କଣ କରୁଛନ୍ତି ସେ ଟ୍ରାକିଂ ରହୁଛି କି ସାର? ଦେଖନ୍ତୁ ପୋଲିସ ଆମକୁ ଯାହାକୁ ବି ଯେତେବେଳେ ବେଲ୍ ଦିଆଯାଇଥାଏ ଜଣେ ଦୁଇ ଜଣ ଯେଉଁମାନେ ମାନେ ହାର୍ଡ କୋର୍ କ୍ରିମିନାଲ ତାଙ୍କୁ କୁହାଯାଇଥାଏ ୱିକ୍ଲି ଥରେ ଆସି ଆପଣ କନ୍ସର୍ନ ଥାନାରେ ପହଞ୍ଚିବେ ଏବଂ ରିପୋର୍ଟ କରିବେ। ସୋ ଥାନା ବାବୁଙ୍କ ପାଖରେ ସେ ଦାୟିତ୍ୱ ଦିଆଯାଇଥାଏ ଯେ ସେ ପୋଲିସ ହାର୍ଡ କୋର୍ କ୍ରିମିନାଲ ହଉ ବା କ୍ରିମିନାଲ ଉପରେ ନଜର ରଖିବା ପାଇଁ। ତେଣୁ ଦେଖନ୍ତୁ ପୋଲିସ ତ ନିଜ ଚୌକି ବଞ୍ଚାଇବା ପାଇଁ ରାଜନୈତିକ ନେତାଙ୍କର ହାତ ବସି ସାଜୁଛି, ତେଣୁ ଏଥିରେ ସେ ନିଜ କାମ କେମିତି କରିବ? ସେଥିପାଇଁ ମାନ୍ୟବର ସୁପ୍ରିମ କୋର୍ଟ କହିଲେ ଯେ ଇନଭେଷ୍ଟିଗେସନ ୱିଙ୍ଗଟାକୁ ସେପାରେଟ କରାଯିବ। ସୋ ଏତେ ମାନ୍ୟବର ସୁପ୍ରିମ କୋର୍ଟ କନ୍ସର୍ନ କଲା ପରେ ମଧ୍ୟ ଏଠି କାର୍ଯ୍ୟାନୁଷ୍ଠାନ ଶୂନ, ଯାହାଫଳରେ ପୋଲିସ ଉପରେ ପ୍ରେସର ରହୁଛି, ଦକ୍ଷ ଅଫିସର ମାନେ ଯେଉଁମାନେ ଅଛନ୍ତି ସେମାନେ ବାଧ୍ୟ ହୋଇ ମୁଣ୍ଡ ନେଇକି କାମ କରୁଛନ୍ତି, ଅସାଧୁ ଅଫିସର ମାନେ ମୁଣ୍ଡ ଟେକି ଚାଲିଛନ୍ତି, ଦୁର୍ନୀତି ପୋଲିସରେ ବଢି ଚାଲିଛି। ଆପଣ ଦେଖିବେ କୋଟି କୋଟି ଟଙ୍କା ଦୁର୍ନୀତିଗ୍ରସ୍ତ ପୋଲିସ ଅଫିସର ପାଖକୁ ଜବତ କରାଯାଉଛି। ଆର କାରଣ ହଉଛି ଏମାନେ ଥାକ ଥାକ ମାରିକି ପଇସା ରଖିଛନ୍ତି ଘରେ, ଏଇଟା କୋଉଠୁ ଆସିଛି? ଏଇ ଅପରାଧୀ ମାନଙ୍କ ପାଖରୁ ଆସିଛି, ଏମାନେ ଅପରାଧୀ ଖସିବା ପାଇଁ ଚକ୍ରାନ୍ତ କରି ପଇସା ନେଇଛନ୍ତି। ତେଣୁ ଏ ଯୋଉ ଆମ ଟ୍ୟାକ୍ସ ପଇସା ଆପଣମାନେ ଆମେ ସମସ୍ତଙ୍କ ଟ୍ୟାକ୍ସ ପଇସା ଯୋଉ ପୋଲିସକୁ ଦିଆଯାଇଥିଲା ବା ପୋଲିସ କେ ଦିଆଯାଉଛି ଆମର ସୁରକ୍ଷା କରିବା ପାଇଁ, ଏଥିରେ ପୋଲିସ ଫେଲ ହେଇଛି। ଓକେ ଓକେ ସାର୍, ମୁଁ ଟିକେ ଦେବାଶିଷ ବାବୁଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ସାର୍ କ'ଣ କହିବେ, ପୋଲିସ ତାର ଯେଉଁଟା ରହିଛି ଯେ ସେବା ଯୋଗାଇବା, ପ୍ରଥମେ ହେଉଛି ସର୍ଭିସ ଦେନ୍ ହେଉଛି କ୍ରାଇମ୍ ଡିଟେକ୍ସନ, ଆପଣ ଭାବୁଛନ୍ତି କି ଓଡ଼ିଶା ପୋଲିସ ଏବେ ତାର ମୌଳିକ କର୍ତ୍ତବ୍ୟରୁ ଓହରି ଯାଇକି ରାଜନୈତିକ ବ୍ୟକ୍ତିବିଶେଷ ଏବଂ ବଡ଼ ବଡ଼ ପଦାଧିକାରୀ ଏବଂ ଅନ୍ୟ ଯେଉଁମାନେ ରହିଲେ ପାୱାରଫୁଲ ସେମାନଙ୍କୁ ସାଟିସ୍ଫାକ୍ସନ ଆଗ କରୁଛି ଏବଂ ପରେ କ୍ରାଇମ୍ କଣ୍ଟ୍ରୋଲ ହୁଅନ୍ତୁ, ଲ ଆଣ୍ଡ ସିଚୁଏସନ୍ କଣ୍ଟ୍ରୋଲ ହୁଅନ୍ତୁ, ସେସବୁ କାମରେ ମାତୁଛି? ସାର୍ ଆପଣଙ୍କର ପୁରା ଡାଟା ଆନାଲିସିସ୍ କ'ଣ କହୁଛି, ପୁରା ଷ୍ଟେଟ୍ର ଓଡ଼ିଶା ପୋଲିସକୁ କେତେ ମାର୍କ ଦେବେ ଏବଂ ଓଡ଼ିଶା ପୋଲିସର ଏବେ ସୁରକ୍ଷା ଏବଂ ତଦନ୍ତ ଏଇ ଦୁଇଟି ଦିଗ କେଉଁଆଡ଼େ ଯାଉଛି? ମତେ ଯଦି ଆପଣ ଡାଟା ମାଗିବେ କିମ୍ବା ମତେ ଗୋଟେ ପାରାମିଟର ଦେବେ ଫିକ୍ସ କରେ, ମୁଁ 10-5 ଦେବା ପାଇଁ ଚେଷ୍ଟା କରିବି। ବିକଜ 50% ନିଶ୍ଚିତ ଭାବେ ପୋଲିସର ଦକ୍ଷତାକୁ ଆମେ ସେଟାକୁ ନଜରଅନ୍ଦାଜ କରିବାକୁ ପଡିବ ନାହିଁ। କିନ୍ତୁ ଆଉ ଗୋଟେ କଥା ହେଲା ଯେ ଏଇଟା ଇଟ୍ ଇଜ୍ ଏ ଓପନ୍ ସିକ୍ରେଟ ଯେ ପଲିଟିକାଲ ଡିସ୍ପେନ୍ସନ୍ ସାଙ୍ଗରେ ପୋଲିସ ବାଲାଙ୍କର ଯୋଉ ସମ୍ପର୍କ ରହିଛି ସେଇଟା ଯେତେ ପର୍ଯ୍ୟନ୍ତ ସେ ଇଣ୍ଡିପେଣ୍ଡେଣ୍ଟ ହେଇନାହିଁ, କୌଣସି ପୋଲିସ ଅଫିସର ସେଠି କାମ କରିବା ପାଇଁ ସେ ନିଜର ପ୍ରେସର। ସିମ୍ପଲ ଏକ୍ସାମ୍ପଲ ଆପଣଙ୍କୁ ଦେବି, ଆମେ ଯେତେବେଳେ ଦେଖୁଛେ ଯେ ଯେତେବେଳେ ମନ୍ତ୍ରୀ ଫନ୍ତ୍ରୀ ବିଭିନ୍ନ ଜାଗାକୁ ଆସୁଛନ୍ତି, ଆମର ଏଇଠି ମଧ୍ୟ ଆସନ୍ତି, ସେଇଠି ପୋଲିସ ଅଫିସର ମାନେ ସର୍ଭେଣ୍ଟ ଅଫ୍ ଦି ମିନିଷ୍ଟର ବୁଝିପାରେନି, ବିକଜ ଦେ ଆର୍ ଅଫିସର, ସେମାନଙ୍କର ଦାୟିତ୍ୱ ହେଉଛି ଯେ ସେମାନେ ସେଠି କାର୍ଯ୍ୟକ୍ରମ ନିଜ ଦାୟିତ୍ୱ ତୁଲାଇବେ, ସେଠି କାହିଁକି ସେମାନେ ମୁଣ୍ଡ ଲଗେଇକି କାମ କରୁଛନ୍ତି, ସେଇଠି ଦେଖିବେ କ୍ରିମିନାଲ ସେମାନେ କରୁଛନ୍ତି, ସେମାନେ କ୍ରିମିନାଲ ମାନେ ମନ୍ତ୍ରୀଙ୍କ ସାଙ୍ଗେ କଥା ହଉଛନ୍ତି, ନଟ୍ ଆସ୍ ଟୁ ଗୋଆ ଫ୍ରମ୍ ଦେ, ଏଇ ଯୋଉ ସିମ୍ପଲ କଥା ଗୁଡା ଏଗୁଡା କମନ ମ୍ୟାନ୍କୁ ଭାତ କରୁଛି। ଦୁର୍ବଳ ଲୋକ ଏଗୁଡାକୁ ସବୁ ଦେଖିଲା ପରେ ପୋଲିସ ଉପରେ ଭରସା କରିଛି। ଆଉ ଗୋଟେ ସିମ୍ପଲ ଫର୍ମୁଲା ମୁଁ କହିବି, ଯେତେ ପର୍ଯ୍ୟନ୍ତ ପୋଲିସ ତା ଗ୍ରାଉଣ୍ଡ ଲେଭେଲ ଇଣ୍ଟେଲିଜେନ୍ସ ନେଟୱାର୍କକୁ ଯୋଉଟାକି କମନ ଲୋକଙ୍କ ଥ୍ରୁ ଆଣିବା ପାଇଁ ସେମାନେ, ଯେମିତି ଦିଲ୍ଲୀରେ ଆପଣ ଦେଖିଛନ୍ତି କମନ ଲୋକ ଇଣ୍ଟେଲିଜେନ୍ସ ଫିଟ୍ କରନ୍ତି ପୋଲିସ, ଆପଣଙ୍କର ଭୁବନେଶ୍ୱରରେ ସିସିଟିଭି ପାଇଁ ବହୁତ ବହୁତ ଟଙ୍କା ଖର୍ଚ୍ଚ କରାଯାଇଛି, କେତେ ସିସିଟିଭି ଫଙ୍କସନ୍ କରୁଛି ଗଡ୍ ନୋସ୍। ତ ଏଇଠି ଯଦି ପୋଲିସ ଯଦି କ୍ରିମିନାଲ ମାନଙ୍କୁ ଟ୍ରାକିଂ କରିବା ପାଇଁ ଧରିବା ପାଇଁ ଯଦି ଇଣ୍ଟେଲିଜେନ୍ସ ଏବଂ ଟେକ୍ନୋଲୋଜି ଉପରେ ଯଦି ଭରସା କରିବେ ଦେନ୍ ଦେ ୱିଲ୍ ବିକମ୍ ଭେରି ସକ୍ସେସଫୁଲ। ଏବଂ ଆପଣ କିଛି ପଏଣ୍ଟ କଲେ ଏବଂ ଆମର ଏଡିସନାଲ ଏସ୍ପି ସାର୍ ଯୋଉ କହିଲେ, ଇନଫ୍ରାଷ୍ଟ୍ରକ୍ଚର ଆଣ୍ଡ ମ୍ୟାନ୍ ପାୱାର ହାଜ୍ ଟୁ ଗୋ ଅପ୍ ଆବଣ୍ଡାଣ୍ଟ। ଓକେ ଯୁଗଲ ସାର୍, ଆପଣଙ୍କ ପ୍ରଶ୍ନ ରହିବ, ଅଶାନ୍ତ ରାଜଧାନୀ କହିବାର ଅର୍ଥ ହେଉଛି ଯେତେବେଳେ ସଙ୍ଗଠିତ ଅପରାଧ ହେଉଛି, ସଙ୍ଗଠିତ ଅପରାଧକୁ ଦମନ କରିବାର କ୍ଷମତା ପୋଲିସ ପାଖରେ ରହୁଛି। ସଙ୍ଗଠିତ ଅପରାଧ ଯେମିତି ଜୁଏଲାରୀ ଦୋକାନ, ଜୁଏଲାରୀ ସପ୍ ଲୁଟ୍ ହେଲା, କିମ୍ବା କେଉଁଠି ରାହାଜାନି ହେଲା, କିମ୍ବା କେଉଁଠି କାହା ଘରୁ ଲୁଟ୍ପାଟ ହେଲା, ଏଇଟା କିଛି ଗ୍ରୁପ୍ ଅଫ୍ କ୍ରିମିନାଲ କରିଥାନ୍ତି ଯେଉଁମାନେ ପେସାଦାର ଅପରାଧୀ ଥାନ୍ତି ଏବଂ ସେମାନଙ୍କର ଟ୍ରାକ୍ ଥାଏ।
ସାର୍ ଗୋଟେ ଟ୍ରାକ୍ ରଖୁଥିବା ଗୋଟେ ଆମେ କହିପାରିବା ପେସାଦାର ଅପରାଧୀ ଯେତେବେଳେ ଏଇଭଳିଆ ସଂଗଠିତ କରାନ୍ତି ୟାକୁ କ'ଣ ସାର୍ ପ୍ରିଭେଣ୍ଟ କରିହେବନି ଅଶାନ୍ତ ରାଜଧାନୀ ବୋଲି ଆମେ ସାର୍ କାହିଁ କହିବାକୁ ଯିବା ସାର୍ ନାଇଁ ଅଶାନ୍ତ ରାଜଧାନୀ କହିବା ଆଦୌ ଠିକ୍ ବୋଲି ମୁଁ ତ ଗ୍ରହଣ କରୁନି ଆଜ୍ଞା ମୁଁ ଆଦୌ ଗ୍ରହଣ କରୁନି ସେଟା ଅଶାନ୍ତ ସଂଗଠିତ ଅପରାଧକୁ ତ ସାର୍ ରଖିବ ଶୁଣନ୍ତୁ ଅର୍ଗାନାଇଜ କ୍ରାଇମ୍ ଏଇଟା ତ ମାନେ ପୋଲିସ ଆପଣ କହିପାରନ୍ତି ମାନେ ଇଏ ଆପଣ ମିଡ଼ିଆ ହିସାବରେ ଆମେ ଅର୍ଗାନାଇଜ କ୍ରାଇମ୍ କହିପାରନ୍ତି ବଟ୍ ଅର୍ଗାନାଇଜ କ୍ରାଇମ୍ ଏଇଟା ନୁହଁ ପୋଲିସ ଟର୍ମ ଅର୍ଗାନାଇଜ କ୍ରାଇମ୍ ଡିଫରେଣ୍ଟ ବଟ୍ ଯାହା ହେଉ ନା କାହିଁକି ଆପଣଙ୍କର ଯେଉଁ ସେନ୍ସେସନାଲ କ୍ରାଇମ୍ ଗୁଡ଼ିକ ହେଉଛି ପ୍ରପର୍ଟି ଅଫେନ୍ସ ଯେତେବେଳେ ଭୁବନେଶ୍ୱରରେ ଆପଣ ଭୁବନେଶ୍ୱର ଗୋଟେ ଏମିତିକା ସିଟି ଟିକେ କିଛି କ୍ରାଇମ୍ ଯଦି ହେଇଯାଏ ତାହେଲେ ଏଇଟା ବହୁତ ବହୁତ ପ୍ରକାର ଗୋଟେ ହୋଇହେଲା ହାଇପ୍ ହୁଏ ମିଡ଼ିଆ ହାଇପ୍ ମିଡ଼ିଆ ମିଡ଼ିଆ ହାଇପ୍ ହୁଏ ଓକେ ତ ସେଇ ଦୃଷ୍ଟିରୁ ଯଦି ଚିନ୍ତା କରିବା ଆମର ଏଇ ଯେଉଁ କ୍ରାଇମ୍ ଗୁଡ଼ା ହେଉଛି ଯେଉଁ ଛିନ୍ତେଇ ଆପଣଙ୍କର ଦେଖନ୍ତୁ ସୁନା ଗହଣାଟା ହେଉଛି ଗୋଟେ ସେନ୍ସିଟିଭ୍ ପଏଣ୍ଟ କ୍ରାଇମ୍ ଦୃଷ୍ଟିରୁ ଗୋଟେ ସେନ୍ସିଟିଭ୍ ପଏଣ୍ଟ ତାକୁ ପୋଲିସ ଜଗିବା ନିହାତି ପୋଲିସର କର୍ତ୍ତବ୍ୟ ସେଠି ଯଦି ଅପରାଧଟିଏ ସଂଗଠିତ ହେଲା ଆପଣ କୁହନ୍ତୁ ନ କୁହନ୍ତୁ ପୋଲିସର ଯେଉଁମାନେ ଉଚ୍ଚ ପଦାଧିକାରୀ ଅଛନ୍ତି ସେମାନେ ବି ସେଟାକୁ ଭାରି ଗୁରୁତ୍ୱର ସହିତ ଗ୍ରହଣ କରିବେ ପର୍ଟିକୁଲାର ଏଠି ସ୍ନାଚିଂ କରିବେ ୱିଥ୍ ଆସଲ୍ଟ ରବରି ଯେଉଁ କରୁଛନ୍ତି ଏଇଟା ନିଶ୍ଚିତ ଭାବରେ ଗ୍ରହଣୀୟ ନୁହଁ ତ ତାପରେ ଯଦି ପୋଲିସ ଗୋଟେ କଥା ହେଉଛି ମୁଁ ଆପଣ ଯେଉଁ କଥା କହିଲି ପୋଲିସ ବର୍ତ୍ତମାନ କେବଳ ଭୁବନେଶ୍ୱର ସିଟିରେ ନୁହଁ କୌଣସି ବି ଜାଗାରେ ଏତେ 100% ଗୋଟେ ଜିରୋ ଟଲରାନ୍ସ ଆଣିବା ସହଜ ନୁହଁ ତ ଆମେରିକା ସାର୍ ଗୁଳିକାଣ୍ଡ ହେଉଛି ସେଠି ବି ତାଙ୍କର ପବ୍ରେ ସେଠି ଆପଣ ଆଉ କେତେଦିନ ଦେଖିବେ ଆଉ କେତେଦିନ ତଳୁ ଦେଖିଥିବେ ଆମେରିକାରେ ବି ଭାଓଲେସନ୍ ଅଫ୍ ହ୍ୟୁମାନ୍ ରାଇଟ୍ସ ହେଉଛି ପୋଲିସକୁ ଗୋଟେ ପୋଲିସ ଜଣଙ୍କୁ ରାସ୍ତାରେ ବିଚ୍ରେ ଆଣ୍ଠେଇକି ଶୁଣନ୍ତୁ କ୍ରାଇମ୍ ଇଜ୍ ଆନ୍ ଇଣ୍ଟରନ୍ୟାସନାଲ ମୁଁ ସେୟା କହୁଛି କ୍ରାଇମ୍ ଇଜ୍ ଆନ୍ ଇଣ୍ଟରନ୍ୟାସନାଲ ଫେନୋମେନା ଏହା ଗୋଟିଏ ସାର୍ବଜନୀନ ତତ୍ତ୍ୱ ଏଟାକୁ ଆପଣ ଗ୍ରହଣ କରିପାରିବ ସବୁଠାରେ କ୍ରାଇମ୍ ଅଛି ଆମେ କ୍ରାଇମ୍ ଫ୍ରି କରିପାରିବାନି କିନ୍ତୁ ଆମର ଉତ୍ତରଦାୟିତ୍ୱ ହେଉଛି ଯେତେ କମ୍ ନା କମ୍ କ୍ରାଇମ୍ ହେବ ସେଥିପାଇଁ ଆମେ ପୋଲିସ ବି ୱିଲ୍ ଫିଲ୍ ସାଟିସ୍ଫାଏଡ୍ ଏବଂ ପବ୍ଲିକ ମଧ୍ୟ ପୋଲିସ ପବ୍ଲିକ ଜନସାଧାରଣମାନଙ୍କର ପୋଲିସ ଉପରେ ଆସ୍ଥା ବି ସେତିକି ବଢ଼ିବ ତ ଯେତିକି ପୋଲିସ କରୁଛି ତା ଚେଷ୍ଟା ଅନୁଯାୟୀ ସେ କରୁଛି ଭୁବନେଶ୍ୱର ହେଉ ଅନ୍ୟାନ୍ୟ ଜାଗାରେ ହେଉ ଆପଣଙ୍କର ବନ୍ଧୁ ଯିଏ ଏଠି ପାଳାଖେମୁଣ୍ଡ କରୁଥିଲା ସେଠି ସବୁ ଜାଗାରେ ପୋଲିସ ତା ପାଳ ପର୍ଯ୍ୟନ୍ତ କରୁଛି ତା ନୁହେଁ ଯେ ସେ ଆମେ ଲୋକମାନଙ୍କୁ ସନ୍ତୋଷଜନକ ସେବା ଯୋଗାଇ ଦେଉଛୁ ସାର୍ ଲୋକମାନଙ୍କୁ ସିନା ଆପଣ ଯୋଗାଉନାହାନ୍ତି କିନ୍ତୁ ପଲିଟିକାଲ ମୋବିଲାଇଜେସନ୍ ଆପଣଙ୍କର ଏବେ ମ୍ୟାକ୍ସିମମ୍ ହେଉଛି ଏବଂ ସିଟିଜେନ୍ ମୋବିଲାଇଜେସନ୍ ଆପଣଙ୍କର କମ୍ ହେଉଛି କାରଣ ଆପଣ ପଲିଟିକାଲି ଯେତିକି ଇନପୁଟ୍ ଦେଉଛନ୍ତି ଡିପାର୍ଟମେଣ୍ଟକୁ ବୋଧହୁଏ କ୍ରିମିନାଲଙ୍କ ବାବଦରେ ସେତିକି ଇନପୁଟ୍ ଦେଲେ ଆଜି ଏଇଭଳି ରାସ୍ତା ମଝିରେ ଛୁରାମାଡ଼ ହୋଇନଥାନ୍ତା କିମ୍ବା କେଉଁଠି ଲୁଟ୍ପାଟ୍ ହେଇକି ଫାୟାରିଂ ହୋଇନଥାନ୍ତା ସେଟା ଦେଖନ୍ତୁ ରାଜା ଯେତେବେଳେ ପାରାମିଟର ଫିକ୍ସ ହେଇଛି ଆପଣଙ୍କର ମୁଁ କହୁଥିଲି ପୋଲିସ ପବ୍ଲିକ ରେସିଓ ପର୍ ଲାକ୍ସ ଆଜ୍ଞା ସେତେବେଳେ ଗୋଟିଏ ଲକ୍ଷ ପୋଲିସରେ ସରି ଗୋଟିଏ ଲକ୍ଷ ଜନସାଧାରଣ ଲୋକଙ୍କ ପାଇଁ କେତିକି ପୋଲିସ ଦରକାର ଓଡ଼ିଶା ପାଇଁ 141 ଦରକାର ସେଇ 141 ଭିତରେ ଆପଣଙ୍କର ସବୁ ମିଶିଛି ରାଜନୈତିକ ନେତାମାନଙ୍କର ସିକ୍ୟୁରିଟି ହେଉ ଆପଣଙ୍କର ମୁଭମେଣ୍ଟ ଅଫ୍ ଭିଆଇପି ହେଉ ବା ଆପଣଙ୍କର ଗାର୍ଡ ଅଫ୍ ଭାଇଟାଲ ଇନଷ୍ଟାଲେସନ୍ ହେଉ ଲ ଆଣ୍ଡ ଅର୍ଡ଼ର ହେଉ ସୋସିଆଲ ଇଭେଣ୍ଟ ହେଉ ସବୁ ତା ଦେହରେ ଇନକ୍ଲୁଡ଼ ହେଉଛି ଯଦି ଆମେ 140 ଲୋକ ପାଇଯିବା ଲକ୍ଷ୍ୟରେ ତାହେଲେ ଏଇ ଆଉ ଡିସ୍ପାରିଟିଟା ରହିବ ନାହିଁ ସାର୍ କ୍ରାଇମ୍ ଆଉ ଲ ଆଣ୍ଡ ଅର୍ଡ଼ର ଯାହାକୁ ନେଇକି ଆପଣ ସବୁବେଳେ ଦାବି କରୁଛନ୍ତି କିନ୍ତୁ ସରକାର ଶୁଣୁନାହାନ୍ତି ସେପାରେସନ୍ ସେଇଟା ଆକ୍ଚୁଆଲି ବର୍ତ୍ତମାନ ହାଇ ଟାଇମ୍ ଭୁବନେଶ୍ୱରରେ ସେଇଟା ହାଇ ଟାଇମ୍ ବୋଧେ ସେଟାକୁ ଗୁରୁତ୍ୱର ସହିତ ବିଚାର କରାଯାଉଛି ତାକୁ କରିବା ପାଇଁ ବୋଧେ ଆମେ ଶୁଣୁଛୁ ଯେ ଯଦି ଲ ଆଣ୍ଡ ଅର୍ଡ଼ର ୱିଙ୍ଗଟା ଆଠରୁ ଅଲଗା ହେଇଯାଏ ମାନେ ପର୍ଟିକୁଲାରଲି କମିଶନରେଟ୍ ପୋଲିସରେ ଯଦି ହୋଇଯାଏ ତାହେଲେ ଏଇଟା ଇଟ୍ ୱିଲ୍ ବି ମୋର୍ ଇଫେକ୍ଟିଭ୍ ଆପଣ କାହିଁକି କହୁଛନ୍ତି ଲୋକ କ୍ରାଇମ୍ ବ୍ରାଞ୍ଚକୁ ତଦନ୍ତ ଦିଆଯାଉ ସିବିଆଇକି ତଦନ୍ତ ଦିଆଯାଉ କାହିଁକି କ୍ରାଇମ୍ ବ୍ରାଞ୍ଚ ଗୋଟେ ପ୍ରିମିୟର ଇନଭେଷ୍ଟିଗେଟିଂ ଏଜେନ୍ସି ଅଫ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍ପେଶାଲାଇଜ ଲୋକ ରହୁଛନ୍ତି ଆପଣଙ୍କର ସିଏ କୋଉ ବାହାର ଲୋକ ନୁହଁ ଓଡ଼ିଶା ପୋଲିସ ଆପଣ ଭୁବନେଶ୍ୱର କଟକ ଯାଉଛନ୍ତି ସେଠିକି ସେଠି ଗଲା ପରେ ସେମାନେ ତାଙ୍କର ସ୍ପେଶାଲାଇଜ ହେଉଛି କେବଳ ଇନଭେଷ୍ଟିଗେସନ କିମ୍ବା କାହାର ସାଟିସ୍ଫାକ୍ସନ ଡ୍ୟୁଟିରେ ଯିବେ ନାହିଁ ବିଭୂତି ସାର୍ ଆପଣଙ୍କ ଠାରୁ ଶେଷ ମତାମତ ନେବାକୁ ଚାହିଁବି ଅଶାନ୍ତ କଟକ ଭୁବନେଶ୍ୱର ଆମେ ଖାଲି କେବଳ ରାଜଧାନୀ କାହିଁ କହିବାର କଟକ ଭୁବନେଶ୍ୱରରୁ ଯେଉଁ ମାତ୍ରାରେ ବର୍ତ୍ତମାନ ଅପରାଧୀ ଅପରାଧ ଏବଂ କ୍ରିମିନାଲ ଏଲିମେଣ୍ଟ ଜବତ ହେଉଛି ସେସବୁ ଭିତରେ ଆପଣ କ'ଣ କହିବେ ଯେ ପୋଲିସ ବ୍ୟବସ୍ଥାଟା କେଉଁଭଳି ହେବା ଦରକାର ଆପଣଙ୍କର ସାର୍ ମତାମତ କ'ଣ ରହୁଛି ଦେଖନ୍ତୁ ଦୁଇ ତିନିଟି କଥା ଉପରେ ଯଦି କମିଶନର ଗୁରୁତ୍ୱ ଦେବେ ବା ଡିଜି ଗୁରୁତ୍ୱ ଦେବେ ବା ସରକାର ଗୁରୁତ୍ୱ ଦେବେ ନିଶ୍ଚିତ ଭାବରେ ଏହାକୁ ରୋକାଯାଇପାରିବ ଯୋଉ ଯୋଉ ଅଫିସର ମାନେ ଗାଦି ମାଡ଼ି ବସିଛନ୍ତି ଏଠି ସେମାନଙ୍କୁ ତୁରନ୍ତ ପାର୍ଲା କମିଟି ବଦଳି କରିଦିଆଯାଉ
ଯୋଉ ଦକ୍ଷ ଅଫିସର ମାନେ ଅଛନ୍ତି ପାରାଲାଖଣ୍ଡିବା ବାହାରେ ସେମାନଙ୍କୁ ଏଠି ଅଣାଯାଉ। ଏକ ଯେତେ ଯୋଉ ସଂଗଠିତ ଅପରାଧ ହଉଛି ଯୋଉ ଅପରାଧୀ ହଉଛନ୍ତି ଅଛନ୍ତି ତାଙ୍କୁ ଆଇନର କାଠଗଡ଼ା ଭିତରେ ଅଣାଯାଉ, ଚାର୍ଜସିଟ୍ ଆପ୍ରୋପ୍ରିଏଟ୍ ଟାଇମ୍ରେ ଦାଖଲ କରାଯାଉ ଏବଂ ଆଇନ ଅନୁସାରେ ତାଙ୍କୁ ଦଣ୍ଡ ଦିଆଯାଉ। ଯୋଉ ପର୍ଯ୍ୟନ୍ତ ଅପରାଧୀକି ଦଣ୍ଡ ଦିଆ ନଯିବ, ଅପରାଧୀ ଅପରାଧ କଲା ପୂର୍ବରୁ ଭାବିବାର ଉଚିତ ଯେ ମୁଁ ଅପରାଧ କଲେ ମୋ ଦଣ୍ଡ ମିଳିବ। ଯେତେବେଳେ ଦଣ୍ଡ ନ ମିଳିପାରିବ ତାହେଲେ ଅପରାଧୀ ମନରେ ପୋଲିସ ପ୍ରତି ଭୟ ରହିବ ନାହିଁ, ଯୋଉଟା ଯାହାଫଳରେ ଆଜି ଅପରାଧୀମାନେ ନିର୍ବିଘ୍ନରେ ପୋଲିସ ସାଙ୍ଗରେ ଫାଇଟ୍ ହେଇଯାଉଛନ୍ତି ଏବଂ ପୋଲିସ ତାଙ୍କୁ ସୁରକ୍ଷା ଦଉ ବା ନ ଦଉ କିନ୍ତୁ ପୋଲିସର ଇଙ୍ଗିତରେ ଅନେକ ଘଟଣା ଘଟୁଛି ଏବଂ ପୋଲିସ କିଭଳି ଭାବରେ ତାକୁ ରୋକିବ ସେଥିପାଇଁ ଯତ୍ନବାନ ହେବା କଥା। ତାଠୁ ଦୂରେଇ ଯାଇଛି ରାଜନୈତିକ ବ୍ୟକ୍ତିବିଶେଷଙ୍କ ସୁରକ୍ଷାରେ ବା ଅଦୃଶ୍ୟ ଶକ୍ତିଙ୍କ ସୁରକ୍ଷାରେ ରହୁଛି, ଯାହାଫଳରେ ଜନସାଧାରଣଙ୍କୁ ସେବା ଦେବା ପାଇଁ ଯୋଉ ବ୍ୟବସ୍ଥା କରାଯାଇଥିଲା ତା ସେ ରାସ୍ତାରୁ ଘଟିବ। ସେ ସେବାରୁ ନିବୃତ ରହିଯାଉଛି, ପୋଲିସ ଇଚ୍ଛା ଥିଲେ ବି ଦେଇପାରୁନି। ଦୀପକ ସାର୍ ଆପଣଙ୍କର ମତାମତ ସାର୍ ଦୁଇ ଲାଇନ୍ରେ ଦିଅନ୍ତୁ ସାର୍ ଜଲ୍ଦି ସାର୍। ହ୍ୟାଲୋ ଦୀପକ ସାର୍ ଆପଣଙ୍କର ମତାମତ କ'ଣ, ପୋଲିସ ଏବେ ତା କାର୍ଯ୍ୟଶୈଳୀ ପରିବର୍ତ୍ତନ କରିବା ଦରକାର କି? ନିଶ୍ଚିତ ଭାବେ ପୋଲିସ ତାର କାର୍ଯ୍ୟଶୈଳୀଟା ପରିବର୍ତ୍ତନ କରିବାର ସମୟ ଆସିଛି, କାରଣ ଆମେ ଯେମିତି କଥା ହଉଥିଲେ ପ୍ରିଭେନ୍ସନ ଉପରେ ଅଧିକ ଗୁରୁତ୍ୱ ଦେବା କଥା, ଡିଟେକ୍ସନ ତ ପରବର୍ତ୍ତୀ ସମୟରେ ହବ। ପ୍ରିଭେନ୍ସନ ପାଇଁ ଯେତିକି ଇନଫ୍ରାଷ୍ଟ୍ରକ୍ଚର ଆଉ ଯେତିକି ମ୍ୟାନ୍ ପାୱାର ଦରକାର ସେତକ ସେଟା ସଜାଡ଼ିବା ପାଇଁ ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ଚାପ ସୃଷ୍ଟି କରିବାକୁ ପଡିବ, ନହେଲେ ଧୀରେ ଧୀରେ ଏ କ୍ରାଇମ୍ ଏ ଯୋଉ ହୋମୋଜେନିୟସ୍ କ୍ରାଇମ୍ ଯା ଚାରିଆଡେ ସ୍ପ୍ରେଡ୍ ଆଉଟ୍ କରିବ ଏବଂ ଲୋକ ଭୟ କରିବେ ସେ କଟକ ଭୁବନେଶ୍ୱର ଆସିବା ପାଇଁ। ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଯୁଗଲ କିଶୋର ଦାସ, ବରିଷ୍ଠ ପୋଲିସ ଅଧିକାରୀ। ସାର୍ଙ୍କର ମତାମତ ହେଉଛି ଯେ ପୋଲିସ ଏବେ ଓଭର ବର୍ଡନ୍ ରହୁଛି ଏବଂ ବିଶେଷ କରିକି ଟାଉନ୍ ଏରିଆରେ ବା ବଡ଼ ବଡ଼ ସହରରେ ଯେତିକି ଆଡିକୁଏଟ୍ ମ୍ୟାନ୍ ପାୱାର ଦରକାର ସେତିକି ନାହିଁ। ପୋଲିସର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଏବଂ କ୍ରାଇମ୍ କଣ୍ଟ୍ରୋଲ କରିବା ପାଇଁ ଦୁଇଟି ଭିନ୍ନ ଦିଗରେ ରହିବା ଦରକାର ଏବଂ ପୋଲିସ ସମୟ ଅନୁସାରେ ନିଜର ଷ୍ଟ୍ରାଟେଜି ବଦଳାଇବା ଦରକାର, ଯାହା ବରିଷ୍ଠ ଆଇନଜୀବୀ ବିଭୂତି ସାର୍ ମତାମତ ଦେଉଥିଲେ ଯେ କେଉଁଠି ନା କେଉଁଠି ପୋଲିସ ତିନୋଟି ଦିଗ ଉପରେ ନିଶ୍ଚୟ ହେଉଛି ଫୋକସ୍ କରିବା ଦରକାର ଏବଂ ଏହି ତିନୋଟି ଫୋକସ୍ ଯଦି କରାଯାଏ ତାହେଲେ ବୋଧହୁଏ ପୋଲିସ ସମାଲୋଚନାରୁ ବର୍ତ୍ତିଯିବ ଏବଂ ସେବାରେ ଅଧିକ ନିବୃତ ରହିବ। ସେହିଭଳି ଭାବେ ଶ୍ରୀଯୁକ୍ତ ଆମେ କହିପାରିବା ଯେ ଦେବାଶିଷ ବାବୁ ଆପଣ ମଧ୍ୟ ମତାମତ ଦେଉଥିଲେ ପୋଲିସ ଏବେ କେବଳ ପବ୍ଲିକ ସେଣ୍ଟ୍ରିକ୍ ହେବା ରହିବା ଦରକାର ଏବଂ ଯଦି ଲୋକଙ୍କୁ ସେବା ଯୋଗାଇବା ପାଇଁ ସେ ଚାହୁଁଛନ୍ତି ତାହେଲେ ବ୍ୟବସ୍ଥାରେ ମଧ୍ୟ ଏବେ ସମୟ ଅନୁସାରେ ପରିବର୍ତ୍ତନ ହେବା ଦରକାର ଏବଂ ସବୁଠୁ ବଡ଼ ପ୍ରଶ୍ନ ହେଉଛି ପୋଲିସ ନିଜ କାର୍ଯ୍ୟଶୈଳୀ ବଦଳାଇବ, ସଫିସିଏଣ୍ଟ ମ୍ୟାନ୍ ପାୱାର ଦରକାର, ସିଏ ବି ଗୋଟେ ମଣିଷ ସିଏ ବି ରିଲାକ୍ସ ହେବା ଦରକାର, କିନ୍ତୁ କେଉଁଠି ନା କେଉଁଠି ପ୍ରତିଟି ଘଟଣା ଘଟିଗଲେ ପୋଲିସ ତ ଉତ୍ତରଦାୟିତ୍ୱ ରହିବ, ଆମେ ତ ପ୍ରଶ୍ନ ଉଠାଇବୁ ଏବଂ ସେ ସବୁ ସର୍ଟ ମ୍ୟାନ୍ ପାୱାର ସର୍ଟ ଟାଇମ୍ ଭିତରେ ହେଉଛି ସେବା ଯୋଗାଇବା ପୋଲିସର କାମ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯୁଗଳ କିଶୋର ଦାସ, ଶ୍ରୀଯୁକ୍ତ ଦେବାଶିଷ ପାଢ଼ୀ, ତା ସହିତ ବିଭୂତି ଭୂଷଣ ଚୌଧୁରୀ, ଆପଣ ସମସ୍ତଙ୍କୁ ଆପଣ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବହୁମୂଲ୍ୟ ମତାମତ ଦେଇଥିଲେ। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।